ବାପା ମୁଁ କୁଆଡ଼େ ବଡ଼ ପିଲା ହେଇଗଲି ସ୍କୁଲରେ ପିଲାମାନେ ମୋତେ ଚିଡ଼ଉଛନ୍ତି କହୁଛନ୍ତି ତୁ କୁଆଡ଼େ ବଡ଼ ପିଲା ହେଇଗଲୁ ତୁ ନିଶ ଉଠିଲାନି ଗାଡ଼ି ଉଠିଲାନି ତୋ ବାପା ଉଠିକି ବାହା ହେଇଯା ମୁଁ ତ ଛୋଟ ପିଲା ମୋ ସ୍କୁଲ ପାଠ ସରିନି ବୋଝ ଉପରେ ଲଳିତା ବିରାମ କାହିଁକି ଲଜିତ ଦୁଃଖର ବୋଝକୁ ମୁଣ୍ଡରେ ମୁଣ୍ଡେଇ ସାରା ଜୀବନ ମୁଁ ପାଠ ଚାଲିଛି କେମିତି ପ୍ରଭୁ କେମିତି ବାପା ତମେ ଆସ ସେ ସ୍କୁଲ ପିଲାମାନଙ୍କୁ ଗାଳି କରିବ ଆଉ ମାଡ଼ ମାରିବ ଆଉ ସାର୍ଙ୍କୁ କହିବ ସେମାନେ ଯେମିତି ମୋତେ ନ ଚିଡ଼ାନ୍ତି ମୋ ପାଠ ପଢ଼ାରେ ବାଧା ହେଉଛି 27-28 ବର୍ଷର ଭେଣ୍ଡିଆ ଟଙ୍କା 7-8 ବର୍ଷ ପିଲାଙ୍କୁ ଧରି ବ୍ୟବହାର କରୁଛି ବାପା ବାପା ମୋ ପାଠ ଶୁଣିବ ଶୁଣ ମୁଁ ଯାଏ ମନେ ଅଛି ପାଠ I go ତୁମେ ଯାଅ you go ସେ ଯାଏ he goes ଆଉ ଗଣିତ କଣ a plus b ର whole square a square plus b square plus 2ab ବାବା ବାବା ଦେଖିବ ମୁଁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇବି କରେ ତୁ ଫାର୍ଷ୍ଟ କ୍ଲାସ୍ ପାଇବୁ ହଁ ବାବା ବାବା ମୁଁ ସାଇନ୍ସ ପଢ଼ିବି ହଁ ତୁ ସାଇନ୍ସ ପଢ଼ିବୁ ହଁ ବାବା ମୁଁ ବିଜେପିରେ ପଢ଼ିବି ନା ତୁ ବିଜେପିରେ ପଢ଼ିବୁ ନାଇଁ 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 ମୁଁ ଆର୍ଟିରେ ପଢ଼ିବି ହଁ ତୁ ଆର୍ଟିରେ ପଢ଼ିବୁ ଆର୍ଟିରେ ପଢ଼ିବୁ ଆରେ ପ୍ରଶାନ୍ତ ବାବା ସତରେ କଣ ତୁ କିଛି ବୁଝିପାରୁଛୁ ତମେ ସବୁ ବୁଝିପାରୁଛ ତ ଘରେ ଏମିତି କନ୍ଦା କଥା କଲେ କଣ ପାଗଳ ପୁଅ ଭଲ ହେଇଯିବ ନା ତମ କୋଡ଼ି ଝିଅ ସୁନ୍ଦରୀ ହେଇଯିବ ଟଙ୍କା ରୋଜଗାର କଥା ଚିନ୍ତା କର ଆଜି ବି ଚନ୍ଦ୍ର ସାହେବ ଟଙ୍କା ପଠେଇଛନ୍ତି ଯାଇକି ବୁଝାମଣା କରିଦିଅ କଣ କହିଲ ବୋଉ ଅନ୍ୟାୟ ସହିତ ମୁଁ ବୁଝାମଣା କରିବି ମୁଁ ସେଇଟା ତମ ଇଚ୍ଛା ଯାହା ଝରିକା ରହିଲେ ଖାଇଦେବ ଭୋକ ଉପାସ ରହିଲେ ଗ୍ୟାସ୍ ସହ ଡାଇବେଟିସ୍ ନହେଲେ ଅନ୍ୟ କୋଉ ରୋଗ ବାହାରି ପଡ଼ିବ ତାପରେ ଔଷଧ ଇଞ୍ଜେକ୍ସନ କିଣୁ ଆମ ଅବସ୍ଥା ପୁରା ବାର ବାଜିଯିବ ଦୟାକରି ଖାଇ ନବ ଖାଇ ଦଉଛି ରେ ମା ଖାଇ ଦଉଛି ମୋ ପାଇଁ କାହିଁ ପାରିଲ ତମେ କଣ ଜାଣିନ ମୋ ସ୍କୁଲ ବେଳ ହେଇଗଲାଣି ବୋଲି ଯାଅ ମୋ ପାଇଁ କାହିଁ ବାନ୍ଧିଛ ତମ ପାଇଁ ସେଇଥିରେ ଖାଇବାକୁ ନେଇ ଆସିଛି ସେ ଖାଇଦେଇକି ସ୍କୁଲକୁ ଯାଅ ପାଗଳ କୋଉଠିକାର 28 ବର୍ଷ ବୟସରେ ସ୍କୁଲକୁ ଯାଇ ନବମ ଶ୍ରେଣୀରେ ପାଠ ପଢୁଛି ପାଠ ବାସିରଟି ସାଙ୍ଗକୁ ନାଲି ଚା ଏଇ କଣ ଆଜି ଆମ ସକାଳର ଜଳଖିଆ ସେଇ ତମ ସକାଳର ଜଳଖିଆ ସେଇଆକୁ ଖାଇଦେଇକି ଶୀଘ୍ର ଦାଣ୍ଡ ଘରକୁ ଆସ ଆଜି 10ଟା 8ମ ଶ୍ରେଣୀ ପିଲା ଆସିବେ ସେମାନଙ୍କୁ ଟ୍ୟୁସନ କରିବ କଣ କହିଲ ବୋଉ ମୁଁ ଟ୍ୟୁସନ କରିବି ମୁଁ ହଁ ଟ୍ୟୁସନ କରିବ କଣ ମୁଁ ଟ୍ୟୁସନ କରି ଆକାଶରୁ ଗଳି ପଡୁଛ ସେଦିନ କଣ ଚିତ୍କାର କରିକି କହୁଥିଲା କି ମୋ ଘର ମୁଁ ଚଳେଇବି ମାସକୁ ମାସ 15,000 ଟଙ୍କା ମୁଁ ଦେବି କୋଉଠୁ ଆଣିକି ଦବ ଶୀଘ୍ର ଖାଇକି ଦାଣ୍ଡ ଘରକୁ ଆସ ମୁଁ କଣ କହୁଛି କିଛି ଶୁଣି ପାରୁଛ ନା ନାଇଁ ଶୁଣି ପାରୁଛି ରେ ମା ସବୁ ମୁଁ ଶୁଣି ପାରୁଛି ପ୍ରଶାନ୍ତ ବାବା ଖାଇବା ଆରେ ଆସୁନ ଖାଲି ରୁଟି ପୁଣି ପୋଡ଼ା ରୁଟି ମୁଁ ଏ ରୁଟି ଖାଇବିନି ମୁଁ କିଣି ଖାଇବି ମୁଁ ପୁରୀ ଖାଇବି ମୁଁ ଏ ପୋଡ଼ା ରୁଟି ଖାଇବି ମୋର ହେଲା ପାଗଳ ତୁ ରୁଟି ଫିକି ଦେଲୁ ହଁ ମୁଁ ଫେଙ୍କିଦେବି ମୁଁ କଣ କୁକୁର ଏଇ ପୋଡ଼ା ରୁଟି ଖାଇବି ହଁ ତୁ କୁକୁର ତୁ ସେ ପୋଡ଼ା ରୁଟି ଖାଇବ ମୁଁ ଖାସା ରୁଟି ଆରେ ଟିକେ ମା ତମେ ତ ଜାଣିଛ ସେ କଣ ବରଂ ସେ ରୁଟିଟାକୁ ମୁଁ ଉଠେଇ ଦେଇଛି ନାଇଁ ସେଇ ପାଗଳ ସେ ରୁଟିକି ଉଠେଇବ ତା ନହେଲେ ମୁଁ ଆଜି ତା ପାଗଳ ଆଜି ଛড়େଇ ଦେବି ଉଠା ସେ ରୁଟି ପାଗଳ କଣ ନା ମୁଁ ପାଗଳ ତମେ ପାଗଳ ତମ ବଂଶ ପାଗଳ ତମ ବାପା ପାଗଳ ତମ ବଡ଼ କହୁଛୁ ସବୁ ଏମିତି କଥା କହନ୍ତି ଉଠା ସେ ରୁଟି ପ୍ରଶାନ୍ତ ମୁଁ ପୁରା କହୁଛି ଉଠା ସେ ଉଠା କହୁଛି ନା
ବାପା ମୋ ପାଇଁ ଚିରନ୍ତନ ଠାକୁର। ମୋ ସାନ ଭାଇ ମୋ ଛାତିର କଲିଜା। ମୋ ବାପା ଭାଇ ମୋ ବଞ୍ଚିବାର ସ୍ପନ୍ଦନ। ସେ ରୁଟି ତଳେ ପଡ଼ିଥିଲା, ସେଥିରେ ରୋଗ ଜୀବାଣୁ ପଶି ଯାଇଥିଲେ। ଶକ୍ତି ମୋ ବାପା ଭାଇ। ବାପା ଭାଇ, ତମ ବାପା ଭାଇ ଶ୍ରେଷ୍ଠ ନୁହନ୍ତି, ଶ୍ରେଷ୍ଠ ହଉଛ ତମେ। ତମେ ହଉଛ ଏ ଘରର ମୁଖ୍ୟ, ତମେ ହଉଛ ମୋ ଶାନ୍ତି। ଏ ଶାନ୍ତି ଯାହା ବୁଝୁଛି ତମେ ବି ବୁଝିବାକୁ ଚେଷ୍ଟା କର। ଏଠି ଦରମା ହେଲେ ସମୁଦ୍ରକୁ ଡେଇଁ ମରିବ। ଆରେ ମୁଁ ହଉଛି ମୋ ବାପାଙ୍କର ରୋଜଗାରିଆ ବଡ଼ ପୁଅ। ମୋ ସାନ ଭାଇର ରୋଜଗାରିଆ ବଡ଼ ଭାଇ। ତାହେଲେ ତମ ବାପା ଚାକିରି ଛାଡ଼ିଲେ କାହିଁକି? ଏ ଦେଶ ଦେଶ ପ୍ରେମକୁ ଦେଇଛି କଣ? କିଏ ଏ ଦେଶରେ ଦି ନମ୍ବରୀ କାମ କରୁଛି? ଶକ୍ତି ମୁଁ ତମକୁ ହାତ ଧରୁଛି। ମୁଁ ତମକୁ ନେହୁରା ହଉଛି ତମ ଅଶାନ୍ତିର କାରଣ ହେଇଯାଉନି। ଏ ସ୍ୱର୍ଗ ପରି ଘରକୁ ତମେ ନର୍କ କରିଦିଅନି। ଆମର ହସ ଖୁସିର ସଂସାରରେ ତମେ ବିଷ ମାରିଦିଅନି, ବିଷ। ବେଶ୍, ତାହେଲେ ମୁଁ ଆମ ସମ୍ପର୍କରେ ବିଷ ଭରି ଦଉଛି। ଆମ ସମ୍ପର୍କ, ତମେ ସ୍ୱାମୀ, ମୁଁ ସ୍ତ୍ରୀ, ଆଉ ଇଏ ଆମ ଭବିଷ୍ୟତ। ପୁଅ ହେଇପାରେ କି ଝିଅ ବି ହେଇପାରେ। ଆଜି ମୁଁ ତାକୁ ଆବରେସନ କରି ଦଉଛି। ତମେ ଆମ ପିଲା ମାନେ ମୋ ପିଲାକୁ ନଷ୍ଟ କରିଦବ। ମତେ ପିତୃତ୍ୱ ସୁଖରୁ ବଞ୍ଚିତ କରିବ। ଏ ପରିବାରକୁ ହସ ଖୁସିରୁ ବଞ୍ଚିତ କରିଦବ ତମେ। ସେ ପିଲାଟା ପୃଥିବୀକୁ ଆସିବ କାହିଁକି? କୋଉ ସୁଖ କୋଉ ସମ୍ପଦ ତା ପାଇଁ ଅଛି? ତା ଭବିଷ୍ୟତ କଣ? ଶୁଣ, ପିଲାର ଭବିଷ୍ୟତ ବିଷୟରେ ପ୍ଲାନିଂ କର। ଅତି କମରେ ତା ପାଇଁ 10 ଲକ୍ଷ ଟଙ୍କା ଡିପୋଜିଟ୍ କର। ତାପରେ ମୁଁ ତାକୁ ଏ ଦୁନିଆକୁ ଆଣିବି। ତମକୁ ପିତୃତ୍ୱର ସୁଖ ଦେବି। ଭାଇ ଭାଇ କଣ ଏ ଆକାଶ କିଛି ବୁଝିପାରିଲନି। ଈଶ୍ୱର କାହାକୁ ଶାନ୍ତିରେ ବି ରହିବାକୁ ଦବନି। ଆରେ ଏଥିଠୁ ଆଗେଠୁ ଏମିତି ମହାଭାରତ ଚାଲିବ। କାହାକୁ ସେ ଶାନ୍ତିରେ ରହିବାକୁ ଦବନି। ଆଜି ସେ ମୋ ପିଲାଟାକୁ ଆବର୍ଷଣ କରିଦବରେ ବୁଝୁନୁ କାହିଁକି ରେ ଆକାଶ? ଯେତେ ଭାଇ ସେତେ ଘର। ଏ ଭାଇ, ଆରେ ତୁ ଏ କଥା କହିପାରୁଛୁ? ତୋ କାନ୍ଧ ପରା ମୋ ବଳ, ତୋର ଏ ହାତ ମୋ ଭରସା ଓ ବିଶ୍ୱାସ। ତୁ ପରା ମତେ କହିଥିଲୁ ଏ ଆକାଶ, ଆରେ ତୁ ଆକାଶରେ ଉଡ଼ିବୁ, ବଡ଼ ଚାକିରି କରିବୁ, IAS IPS ବାପାଙ୍କ ନାଁକୁ ତୁ ପତିତ ପାବନ ବାନା ଭଳି ପଡ଼ ପଡ଼। ଆରେ ବୁଝୁନୁ କାହିଁକି ଆକାଶ? ସତ୍ୟର ଘରଟା ଆଜି ଲଗାମହୀନ ହେଇଯାଇଛି। ରଜଟା ଧୀରେ ଧୀରେ ଛିଡ଼ି ଯାଉଛି। କେବଳ ତିନି ବୁଝୁ, ମୁଁ ଏ ଘରକୁ ଟଙ୍କା ଦଉଛି ମାନେ ତୋତେ ବି ଟଙ୍କା ଦବାକୁ ହବ। ମୁଁ ରୋଜଗାର କରୁଛୁ ମାନେ ତୋତେ ବି ରୋଜଗାର କରିବାକୁ ହବ। କେମିତି ରୋଜଗାର କରିବି ଭାଇ? କେମିତି ମୁଁ ରୋଜଗାର କରିବି? ବେକାରୀର ଘନ ଅନ୍ଧାର ଭିତରେ ଅଣନିଶ୍ୱାସୀ ହେଉଥିବା ସ୍ୱପ୍ନରେ ଆସି ମଣିଷ ଭାବନାକୁ ପର କରିଦେ। ଶିକ୍ଷାକୁ ତୁ ମନେ ପକାନା। କେବଳ ତିନି ବୁଝୁ, ଆମେ ଦି ଭାଇ ଆମ ବାବାଙ୍କର ବୋଝକୁ ମୁଣ୍ଡେଇବା। ଆମେ ଦି ଭାଇ ଆମ ସଂସାରରେ ପାରିଜାତ ଫୁଲ ଫୁଟେଇବା। ଆଉ ମୁଁ ତୁ କଣ କହୁଛୁ? ଆମେ ଦି ଭାଇ କଣ ବୁଝି? ତମ ଦି ଭାଇଙ୍କ ପାଖରେ ଭଉଣୀ ରହି, ତମ ଦି ଭାଇଙ୍କ ପାଖରେ ଏ ଭଉଣୀର ଦାବି, ତମ ଦି ଭାଇଙ୍କ ପାଖରେ ଭଉଣୀର କୋହ। ଜାଣିଛୁ ବଡ଼ ଭାଇ, ଡାକ୍ତର ବାବୁ ମତେ ବାରବାର ଫୋନ କରୁଛନ୍ତି, ହେଲେ ମୁଁ ତାକୁ ଫୋନ ରିସିଭ୍ କରୁନି, କାଟି ଦଉଛି। ଏ ବଡ଼ ଭାଇ, ମୋ ମୁହଁଟା ପ୍ଲାଷ୍ଟିକ ସର୍ଜରୀ କରି ମତେ ଆଗ ପାଇଁ ପରିଚୟ କରିଦି। ମୁଁ ପୁଣି ଥରେ ସେଇ ଗଙ୍ଗା ହବା ପାଇଁ ଚାହେଁ। ଆଗ ଗଙ୍ଗା
ମତେ କିନ୍ତୁ ଜଣେ ବିଶ୍ୱାସ କରି ପକଉଛି ଆକାଶରେ। ଆରେ ତୁ ବୁଝୁନୁ କାହିଁକି? କିଛି ନା କିଛି ତୁ ରୋଜଗାର କର। ଭଉଣୀର କୋଉଟାକୁ ତୁ ବୁଝୁ। କଣ ମୁଁ ବୁଝିବି ଭାଇ? କଣ ମୁଁ ବୁଝିବି? ଚୋରି କରିବି ନା ଡକାୟତ କରିବି? ମୁଁ ଗୋଟେ କାମ କରୁଛି, ମୁଁ ଆତଙ୍କବାଦୀ ଗ୍ରୁପରେ ମିଶି ଯାଉଛି। ତ ଯାହା କରବାଛ ତୁ କର। ଗଙ୍ଗା ମୁଁ କିଛି ଶୁଣିବିନି। ଦେଇ ଭାଇ ହେଇଛ এই ভরসাটা বুঝে পারিবেন তো মানে ତୁ କାହିଁକି ମୋ ହାତ ଛୋଟ? ମୁଁ କଣ ସରମଙ୍କ ହାତ ବଢେଇ ପାରିବି? ମୁଁ କିନ୍ତୁ ପାତଳକୁ ପଶି ଯାଇପାରିବି। ଚୋରି କରି ନୀତି ଆଦର୍ଶ ଧର୍ମକର୍ମ ସବୁ କରି ଯାଇପାରିବି। ମୁଁ କିଛି ବୁଝିବିନି। କିଛି ବୁଝିବିନି ମୁଁ କେବଳ ଏତିକି ବୁଝିଛି ମୋ ମହିଳା ଯଦି ପ୍ଲାଷ୍ଟିକ ସର୍ଜରୀ ହୁଏ ତାହେଲେ ମୁଁ ପୁଣି ଥରେ ଆଗ ଭଳି ପଲିଟି ହେଇଛି। ମୋ ସ୍ୱପ୍ନ ଭଲ ପାଇବାକୁ ମୁଁ ପୁଣି ଥରେ ଫେରି ପାଇପାରିବି। ପୁଣି ଥରେ ଫେରି ପାଇପାରିବି। ଆରେ ମୁଁ ହଉଛି ସୁରେଶ ରାୟ ମହାପାତ୍ର। ପ୍ରାଇଭେଟ ବ୍ୟାଙ୍କରେ ସ୍ୱଳ୍ପ ବେତନଧାରୀ କର୍ମଚାରୀ ବାପାଙ୍କୁ ଭକ୍ତି କରିବି, ସାନ ଭାଇକୁ ସ୍ନେହ କରିବି, ସାନ ଭଉଣୀକୁ ଗେହ୍ଲା କରିବି। ମୋ ସ୍ତ୍ରୀ ମୋ ସତୀ ତାକୁ ମୁଁ ଭଲ ପାଇବି ନା ନାହିଁ? ଆରେ ତମେ ମାନେ ବୁଝୁନ କାହିଁକି? ମତେ ମୋ ସ୍ତ୍ରୀକୁ ଭଲ ପାଇବାକୁ ପଡିବ। ବଡ଼ ଭାଇ এই কথা বাবা যদি ମୋ ମସ୍ତକରେ ଅବସ୍ଥାନ କରନ୍ତି ତାହେଲେ ମୋ ଦି ଭାଇ ମୋ ଦି ହାତରେ ଅବସ୍ଥାନ କରିବେ। ଆଉ ତୁ ତୁ ତ ମୋ ହୃଦୟରେ। ହେଲେ ମୋ ସ୍ତ୍ରୀ କୋଉଠି ଅଛି ମୁଁ ଜାଣିନି କି ଜାଣି ବି ପାରୁନି, କିନ୍ତୁ ଅଛି ବିଚଳ ସେ କୋଉଠି ଛାଇ ହେଇ ରହିଛି। এই বলছে ଓ ଛାଇ ତୁ ପାଗେ ହେଇଯାଇଛୁ। କାହିଁ ସେ ଛାଇ ହଉଛୁ? ତୁ ଛାଇ ବିନା କେବେ ବଞ୍ଚି ପାରିବି? তা ମୁଁ বলতে পারিবিনি। বলতে পারিবিনি ମୁଁ। ছাইକୁ ছাই ମୁଁ କର এই দুনিয়া কেউ বলতে পারিবিনি। নিজ হয়ে জীবনের সূর্য যত পূর্ব পশ্চিমକୁ যায় সে তোমার ছাইটা বড় হয়ে সবকে খুশি দিয়ে আনন্দ দিয়ে। ଓ ଛାଇ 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 ସେ ଛାଇ କଥାକୁ ଭୁଲି ଯାଇ ତୁ ନିଜ ଜୀବନ ଯିବାକୁ ଚେଷ୍ଟା କର। ଭାବିଲେ ଏଇଟା ହଉଛି ତୋ ଭାଗ୍ୟ। ଭାବିଲେ এইটা হচ্ছে তোর কর্ম। গোটাই ভাইর অভাব কହୁଛି এইটা হচ্ছে তোর ভাগ্য। ଆଉ ଗୋଟେ ଭାଇର ସ୍ନେହ ଅଭାବ କହୁଛି এইটা হচ্ছে তোর কর্ম। ভাগ্য ও কর্মকে সামনে করে ମୁଁ ତମ ଜୀବନଟାକୁ ବଡ଼ ସଫଳ ଜୀବନ କରିଦେବି। ନାଇଁ ପାରିବିନି ମୁଁ ପାରିବିନି। ଏମିତି ଜୀବନ ଅଛି ମୁଁ କେବେ ବି ବଞ୍ଚି ପାରିବିନି। କେବେ ବି ବଞ୍ଚି ପାରିବିନି ମୁଁ। এই ভাই প্রত্যেক ବର୍ଷ রাখি ପୂର୍ଣ୍ଣମୀକୁ ମୁଁ ତମ ପାଖରେ ରାକ୍ଷୀ ବାନ୍ଧୁଛି। ମୋ ରାକ୍ଷୀ ଆପଣଙ୍କ ମତେ ଏମିତି ଦେଲ ଏମିତି ପାଇନି ମୁଁ। এই হাত আছে তোকে রাখি পাওয়া নেই। ବିକାଶ আরে এই হাত আছে ମୋ ଭଉଣୀ ମୋ ତାହେଲେ ହାତ ରହିବ କାହିଁ? এই ଭଉଣୀ ନଷ୍ଟ କର। ତୁମେ ପାଗଳ ହେଇଗଲ। ପାଗଳ ହେଇଯାଇଛି। আরে পরি ভরি ভৌরি কাছে পরিচয় অঙ্কার হয়ে যাচ্ছে। ମୋ ଭାଇ କିଛି ବି କରିପାରୁ କିଛି କରିପାରୁ। ରହିଛ ବଚାवे ଆଜିଠାରୁ ମୋର ପୋଡ଼ା ମୁହଁଟାକୁ ମୁଁ ମୋ ଭାଗ୍ୟ ବୋଲି ମାନି ଦେଉଛି। ମୋ ପାଇଁ ତ ଆତଙ୍କବାଦୀ ହେବାକୁ ପଡ଼ିବନି କି ବଡ଼ ଭାଇଟା ଅସହାୟ ହେବାକୁ ପଡ଼ିବନି। ପରେ ପୋଡ଼ା ମୁହଁଟାକୁ ମୋ ପଛ ମରଣୀରେ ଏମିତି ଘୋଡ଼େଇ ରଖିନି। ହେଲେ ମୋ ଭାଇ ମାନେ ଡାକିଲେ ମୁଁ କେବେ ବି ଲୁହ ଦେଖିପାରିବିନି। କେବେ ବି ଲୁହ ଦେଖିପାରିବିନି। ବନ୍ଦ କର ତମେ ମତେ ଲୁହ ଆଉ କୋହଳ ନାଟକ ବନ୍ଦ କର କହୁଛି। ଆମ ଆକାଶର ଲୁହକୁ ସହିପାରୁଛି ନା ଟଙ୍କାର କୋହକୁ ସହିପାରୁଛି? ଆରେ ତମେ ମାନେ କାନ୍ଦ ବନ୍ଦ କର। ତା ନହେଲେ ତମର ବଡ ଭାଇଟା ମରିଯିବ ତମର ଏ ବଡ ଭାଇଟା। ମୋ ଜୀବନର ଗପକୁ ତମେ ଲୁହ ଆଉ କୋହରେ ଭରିଦିଅ ନା ତମେ। আমি কথা বলেছি
ମୋ ଅସହାୟ ପାଇଁ ଜମି ବାଡ଼ି ଘର ଝିଅ ସବୁ ମୁନିଗାଲ ପାଖରେ ବନ୍ଧା ପଡ଼ିଛି। ବାବା ଆପଣ ଖବର କଥା ଜାଣିଛନ୍ତି ନା ମୋ ବାହାଘର ବଡ଼ ଭାଇଟା ମାଲିକ ସହିତ ଠିକ କରିଦେଇଛି। ଜାଣିଥିଲି ମା, ସେ ରାଜି ହେଉନଥିଲା। ମୁଁ କହିଲି ତୁ ରାଜି ହେଇଯା, ଗଙ୍ଗାକୁ ମୁଁ ବୁଝେଇଦେବି। କଣ କହିବି ଗଙ୍ଗା କେମିତି ଗଙ୍ଗାକୁ ବୁଝେଇବେ କୋଉ ଭାଷାରେ ବୁଝେଇବେ ବାବା? ଏୟା କହି ଗଙ୍ଗାକୁ ମୁଁ ବୁଝେଇଦେବି। ମା ଗଙ୍ଗା, ତୁ ମୋ ଝିଅ, ବାପାର କରଜ ଶୁଝିବା କ'ଣ ଝିଅର ଦାୟିତ୍ୱ ନୁହଁ? ଭାଇମାନେ ଅସହାୟ ଅବସ୍ଥାରେ ଠିଆ ହେବା କ'ଣ ଭଉଣୀର ଦାୟିତ୍ୱ ନୁହଁ? ଏ ସର୍ବେଶ୍ୱର ରାୟ ମହାପାତ୍ର ପ୍ରଣାଳୀରେ ମୁଣ୍ଡି ମାରିବା ପାଇଁ ତୁ କ'ଣ ଧର୍ମ ଆଣିପାରିବୁନି? ଏ ସର୍ବେଶ୍ୱର ରାୟ ମହାପାତ୍ର ବଂଶ ରକ୍ଷା କରିବା ପାଇଁ ତୁ ଗଦି ଛେଇ ତୁ କ'ଣ ତ ଅସ୍ଥି ଦାନ କରିପାରିବୁନି? ନିଶ୍ଚୟ ଭାବିବି এই দুঃখের কোণে করবন্দি মারিবা পাই ମୁଁ ଧର ବାହାରିବି 1200 ଭଳିକୁ ନ୍ୟାୟ ଦେଉଥିବା ବିଶ୍ୱ ମହାରଣା ପରେ କହୁଛନ୍ତି এই ରାୟ ମହାପାତ୍ର ବଂଶକୁ ବଞ୍ଚେଇବା ପାଇଁ ଦଧିଛି ସଞ୍ଚି ମୁଁ ମୋ ଅସ୍ଥି ଦାନ କରିବା ପାଇଁ ଯାଇଛି ବାପା ମୋ ଅସ୍ଥି ଦାନ କରିବା ପାଇଁ ଯାଇଛି। এইটা তো মনের কথা নুহ, এইটা হচ্ছে তো কহ দরকার কহ। नहीं बोलो नहीं ये सब कथा में तुम्हारे कहो नहीं एटा तुम जीवन कर्तव्य तुम मन मते बड़ भलो पाइबा बड़ा भाई वो तो प्रस्ताव ले जाचे सच्ची वो तो प्रस्ताव ले जाचे गंगा ମୁଁ ଜାଣିଛି ତମେ ଏ ପ୍ରସ୍ତାବ ନିଶ୍ଚୟ ରାଜି ହବ କାହିଁକି ନା ତମେ ହଉଛ ମୋ ଗେହ୍ଲି ନଣନ୍ଦ ଆମ ଖୁସି ପାଇଁ ତମେ ଏ ପ୍ରସ୍ତାବ ନିଶ୍ଚୟ ରାଜି ହବ। ହଉ ଚାଲ ଆଉ ଲେଟ୍ କରିବାନି ଆମେ ଏବେ ମାର୍କେଟ ଯାଇକି ଅନ୍ୟ ବସ୍ତୁ କିଣି ଆଣିବା। ଏଇ ତମେ ଆସ। চলো আমরা তো লেগে খাও আমরা খাদু আমি মার্কেটে কাম সারি আসুଛୁ। ଠିଆ ହବ ନା ଭାଇ, ମୁଁ କହୁଛି ସେଇଠି ଠିଆ ହବ। ଦେଖ ଆସିଗଲେ ରୋଜଗାରିଆ ବଡ ଭାଇ ଏବେ ମହାଭାରତ ଉପରେ ରାମାୟଣ ଗାଇବେ। ହଁ ଗାଇବି, ତମେ ନାଚିବ? ହଁ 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 ନାଚ। ଗାଅ ନାଚୁନ? ଗାଅ ଏ ଶୁଣ, ଚାକର ବୁଝିବ। ଦେବିନି ଦୟ କହୁଛି। ଦେବିନି ଭୟ ବୁଝି ଦିଅ। କାହିଁ ଏତେ ଦେବ? ଯାହା ପାଇଁ ତୁ କ'ଣ କରିବୁ? କ'ଣ କରିବୁ ଖାଇବୁ? ଏ ଘରର ନିଷ୍ପତ୍ତି ଉପରେ କଥା ଧରିବାକୁ ତୁ କିଏ? ଆରେ ଅଟା କେଜି କିଣିବା ପାଇଁ ତ ଭାଇ ଟଙ୍କାଟା ଅଛି। ଆରେ ଅଟା କଥା ଛାଡ଼, ପକେଟ କ'ଣ ମିଳୁଛି? ଗୋଟେ ଡିଏସ୍ସି କିଣିଲେ ଆରେ ରୋଜଗାର କରେ, ପରିବାରକୁ ଚଳା, ତାପରେ ଘର ନିଷ୍ପତ୍ତି ଉପରେ କଥା କହିବୁ। ଛଡ଼ା ତାମାନେ ଆପଣ ମୋ ଭଉଣୀ କେମିତି ବୁଲିକି ମାରିଦେବେ? 60-65 ବର୍ଷ ମହିଳା ଅଛି ତ ତାର ବାହାଘର ମତେ କିଛି କହିବି। ମତେ ଦେଖିବୁ? ବହୁ ତ ମାର୍କେଟ ଯା, ଆଜିରେ ଗହଣା ପତ୍ର ସବୁ କିଣା କିଣି ସାର। ମା ଗଙ୍ଗା ଭାଉଜ ସହିତ ମାର୍କେଟ ଯା ମା। ତ ଅନେଇକି ବସିଛନ୍ତି ନା। ହଁ କଣ ଖୁଣ୍ଟରେ ହେଇକି ଆଇଛ ଆସ ମାର୍କେଟ ଯିବା ଆସ। ଠିଆ ହବ ଭାଇ, ଯିବା ପୂର୍ବରୁ ତୁମ ପ୍ରଶ୍ନର ଉତ୍ତର ଦେଇକି ଯା। ଏଇ ଗଙ୍ଗା ମୋ ନିଜ ଭଉଣୀ ନା ବାଟ ସାଉଁଟା ଝିଅ? କହ ଭାଇ, ଏଇ ଗଙ୍ଗା ମୋ ନିଜ ଭଉଣୀ ନା ବାଟ ସାଉଁଟା ଝିଅ? ମୋ ବାଟକୁ ତ ଯିବାକୁ ଦେ। ନା, ମୋ ପ୍ରଶ୍ନ ଉତ୍ତର ନ ଦେବା ପର୍ଯ୍ୟନ୍ତ ମୁଁ ତ ଯାଇ ଘର ଛାଡ଼ି କୁଆଡ଼େ ଯିବାକୁ କହ ଭାଇ, ଏଇ ଗଙ୍ଗା ମୋ ନିଜ ଭଉଣୀ ନା ବାଟ ସାଉଁଟା ଝିଅ? ଭଲରେ ପଚାରୁଛି, କହ ଭାଇ, ଏଇ ଗଙ୍ଗା ମୋ ନିଜ ଭଉଣୀ ନା ବାଟ ସାଉଁଟା ଝିଅ? କହ ଭାଇ, କହ। এই গঙ্গা তাহলে আমার বাট সাউন্ড ঝিଅ। চমকাইলেনি বাবা, କୁହନ୍ତୁ ଏଇ ଗଙ୍ଗା ଆମର ବାଟ ସାଉଁଟା
ମନେ ଅଛି ବାପା ପିଲାଦିନେ ଝିଅଟା ନୂଆ ନୂଆ ସାଇକେଲ ଶିଖୁଥିଲା ବାପଟା ପୁରା ଘର କୋଳରେ ବସି ଲୁଚିକି ଦେଖୁଥିଲା କାଳେ ମୋ ଝିଅଟା ପଡ଼ିଯାଉ ପୋଖରୀରେ ପହଁରିଲା ପରେ ସେଇ ବାପାଟା ପୁରା କୁହେ ଆଲୋ ଏ ଝିଅ ଆମର ପହଁରିବା ଦରକାର ତୁ ସେମିତି ଗାଧେଇକି ଘରକୁ ଫେରି ସେମିତି ଫେରି ଆଲୋ ବହୁତ ମନକୁ ତ ବୁଝେଇ ଦେଇଛୁ କଣ ବୁଝେଇ ଦେଇଛୁ ତ ମନକୁ ଯୋଉ ବାପା ତୋତେ ସ୍ନେହରେ ସ୍ୱର୍ଗରୁ ରାଜରୁ ସଦେଇ ରଖି ତୋତେ ଦୋଳିକେ ପଡ଼ିଗଲେ ଯାହା ଦିଏ ପଥର ଫଳ ପଡ଼ି ତୋତେ ଗଙ୍ଗା ନଦୀକୁ ଛିଡ଼େଇ ନିଜେ ଆମକୁ ବାଲି ଧରି ଶାସନ କରୁ ଆଜି ସେଇ ବାପା ଏ ବାହାଘର ପ୍ରସ୍ତାବରେ ରାଜି ହେଇଗଲେ ଆଉ କେମିତି କଣ କରି ନିଜ ମନକୁ ସେଇଠି ବୁଝେଇ ଏ କହି ମନକୁ ମୁଁ ବୁଝେଇ ଦେଇଛି ମୁଁ ଗୋଟେ ଅସହାୟ ବାପ ମୋ ବଡ଼ ପୁଅ ଛୋଟିଆ ଚାକିରି ସେ କରିଛି ମଝିଆ ପୁଅ ବେକାର ସାନ ପୁଅଟା ପାଗଳ ତେଣୁ ମୁଁ ଭୀମମୟ ହେଇ କହୁଛି ଦୁଃଖ ପ୍ରମିତ ଦେଖୁ ଦେଖୁ କି ମାସ ମୋ ଜୀବନ ପଛେ ନଟେ ପଡ଼ିଥାଉ ଜଗତ ଉଦ୍ଧାର ହେଉ ଆକାଶରେ ମୋତେ ଟଙ୍କା ନ ଲକ୍ଷ ଆରେ 9 ଲକ୍ଷ ଟଙ୍କା ହେଲେ ସବୁ ଧାର ଖର୍ଚ୍ଚ କରି ଶୁଝିବ ତା ଭଉଣୀ 60-65 ବର୍ଷ ବୁଢ଼ା ସହିତ ଘର ସଂସାର କରିବନି ଚଉରୁ ଯେମିତି ମୋତେ ଟଙ୍କା 9 ଲକ୍ଷ ଦେ ସେଥିପାଇଁ ଚୋରି କର ପକେଟ କର ପୋଲିସ ସମ୍ବରଣ କର ମୋତେ ଟଙ୍କା 9 ଲକ୍ଷ ଦେ ଚଉରୁ ଯେମିତି ଯାହା କରି ମୋତେ ବାବା ଆପଣ ଏ କଣ କହୁଛନ୍ତି ମଝିଆ ଭାଇ ବାବା ଆପଣ କଣ କେବେ ଚୋରି କରିଛନ୍ତି ଆପଣ କଣ କେବେ ପକେଟ କାଟିଛନ୍ତି ଆପଣ କଣ କେବେ ମଣିଷ ମାରିଛନ୍ତି ଯଦି ଆପଣ କରିନାହାନ୍ତି ତାହେଲେ ମୋ ମଝିଆ ଭାଇ କଣ ପାଇଁ ଚୋରି କରିବ ପକେଟ କାଟିବ ମଣିଷ ମାରିବ କଣ ପାଇଁ ବାବା କଣ ପାଇଁ ମଝିଆ ଭାଇ ଏଠି ପ୍ରେମ ମିଛ ଭାବନା ପ୍ରହରିତା ମୁଁ ତମ ମନକୁ ବୁଝେଇ ଦେଇଛି ତୁମେ ତମକୁ ବୁଝେଇ ଦେ ଆଉ ତମକୁ ବୁଝେଇ ଦେ ଯେ तो भौणी गंगा भाग्य ने कि बड़ बुढ़ा बल लेखा अछि भाग्य के बड़ बुढ़ा बल लेखा अछि बुढ़ा बल ये क्या बाबा काली घर को बड़ गति के वो बाजार में जाइली हां तो भाई खाइबा जिंस खाइ सपने पर भी बोलो बात बाबा तू एतिक जानी बापा माने प्रत्येक झील को जीवन को बेसी भल पाते जोरे भी जाइए घर को आसी आगो निज झील खोजी आ कहिबे अरे बा तोरे गनु पानी ग्लास आनिलु खाली सोसो हलानी आ शिशु समय मो झील की खबर मोर के देखिबो कजी भारी इच्छा बाबा आपण मते कोन खाइलो मारी जदी आपण जहां भी एनी तुले नहीं के आपण निज हाथे मते खोई दियो बाबा निज हाथे मते खोई दियो अरे मां मुझे और पाया नहीं तू निज हाथे निज हाथे खाइगा আমি সাগরে কেনে পছন্দ কর চল সাগরে নে আরে বাবা ভারি ইচ্ছা হচ্ছে বাপা আমু কইলে আপনি বাপা বড়িয়া কথা पैसा कम है कम एका तो पायांची एका तू खाई नहीं बाबा मौजी पे आके देखो ना वो बहुत भला कर ओ थोड़ी बात तो एका तो पायांची तू खा ओहो काहे केते विरोध करूछु आप तो दुकान पड़ै छुबी हां पड़ै छुबी छना पड़ोंची ठीक है बाबा जो छना पड़ खायो बोलो पे सेही में ताला का छना पड़ बाबा चना बड़ा नहीं इधर रसगुल्ला अरे हां छना पड़ का दुकान में रखला से रसगुल्ला दे दे हां जहादी तो खाई जानची ना बाबा ये रसगुल्ला खाइबा बेटा ए मौजी में बहुत भला पाए चल आने सागरे खाया भाई भलो भाई तू दे बाबा एक एक काहे तो सुन आलू के भाई भाई बोले था समझे ना ये
ଏଥିରେ ବିଷ ମିଶିଛି। ଆଉ ଏ ପିଠାରେ ମୁଁ ବିଷ ମିଶେଇଛି। ଆପଣ ଶେଷରେ ଗଙ୍ଗାକୁ ବିଷ ଦେଇକି ମାତ୍ର ଆପଣ ମଣିଷ ନା କସାଇ ବାବା ନା ସଇତାନ କଣ ଗୋଟେ ସଇତା ଆପଣ ନୁହେଁ ମୁଁ ଗୋଟେ କଂସାଇ। କାହା ପାଇଁ ମୁଁ ସଇତାନ କରିଛି? କାହା ପାଇଁ କାହା ପାଇଁ? କେବଳ ମୋ ଝିଅ ଗଙ୍ଗା ପାଇଁ। ନିଜ ରକ୍ତରେ ବଢିଥିବା ପାଣି 65 ବର୍ଷର ବୁଢା ସହିତ ଘର ସଂସାର କରିବ। ଘର କୋଣରେ ବସି ଫେରିକି ଆଖିରୁ ଲୁହ କରି ତଣ୍ଟି ଓଦା କରିବ। ତମେ ଭାଇମାନେ ଭଉଣୀଟାକୁ ପଛ ଭୁଲି ପଡ଼ିଛ। ସେଇଥିପାଇଁ ତା ଖାଇବାରେ ବିଷ ଦେଇଥିଲି। ବିଷ ଖାଇ ଭରି ଯାଇଥିଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ସବୁ ସମସ୍ୟା। ମୁଁ ଆଜି ଯଦି ଗୋଟିଏ କଥା ଭାବୁଛି ସେ ବିଷ ମିଶା ପିଠା ଯଦି ଗଙ୍ଗାରେ ହେଇଥାନ୍ତା ତାହା ଆଜି କଣ ହେଇଥାନ୍ତା? ବାବା ସେ ବିଷ ମିଠାକୁ ମୁଁ ଯଦି ବଛା ଭାଇକୁ ଖାଇବାକୁ ଦେଇଥାନ୍ତି ତାହେଲେ ବଛା ଭାଇ କଣ ହେଇଥାନ୍ତା? ଝିଅଟା ମରିବା କଥା ନହେଲେ ପୁଅଟା ମରିଯାଏ। ଆକାଶରେ ତୋ ଲୁହ ଗଙ୍ଗାର କୁହ ଏ ମଣିଷ ପୁଣିଆ ଭିତରକୁ ଗୋଟେ ଅନେକ ଦୂରକୁ ଟାଣି ନେଇଥିଲା। ଆଉ ସେଇଥିପାଇଁ ଏ ମିଠାରେ ବିଷ ମିଶିବାକୁ ବାଧ୍ୟ ହୋଇଥିଲି। ଏ ମିଠାରେ ମୁଁ ବିଷ ମିଶିଥିଲି ନା ମିଠା ମୁଁ ଖାଇଲି। ଆପଣ କାହିଁ ସେ ବିଷ ମିଠା ଖାଇବେ? ବରଂ ସେ ବିଷ ମିଠା ମତେ ଦିଅନ୍ତୁ, ମୁଁ ଖାଇଦେବି, ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଜି ଭୟ ପରିସ୍ଥିତି ପାଇଁ ମୁଁ ଦାୟୀ। ମଣିଷଙ୍କ ଦ୍ୱାରା ଦିଆଇ ମୁଁ ଭୁଲ କରିଛି। ମୁଁ ଆପଣଙ୍କୁ ମଣିଷ ହେବା ପାଇଁ ବାଧ୍ୟ କରିଛି। ଆଜି ମୁଁ କହୁଛି ମୋ ଚାକିରି ପଛକୁ ଚାଲିଯାଉ, ଗଙ୍ଗାର ବାହାଘର ବନ୍ଦ ହେଇଯାଉ, ହେଲେ ମୋ ପରିବାରକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି। ମୁଁ ଏ ଆକାଶରେ ଆରେ କହ ଲୁହ ଗଗନ କହ ମତେ ଆଜି ମୋ ଭୁଲକୁ ବୁଝେଇଦେଲା। ମୁଁ ଦୋଲାରରୁ ଭାଇ ହେଇଗଲି, ଭାଇ ଦେଖିପାରିବିନି, କେବେ ବି ଦେଖିପାରିବିନି ଆକାଶର ଲୁହ ଆଉ ଗଙ୍ଗାର କୋହ। ଏତେ ସ୍ନେହ ଅଛି ଏଠି ଶ୍ରୀମନ୍ଦିରେ ନାହିଁ, ଏତେ ଖୁସି ଅଛି ଏଠି ସରଗରେ ନାହିଁ।
ବିରକ୍ତ କରୁଛ? କାହିଁକି ମୋ ଫୋନ ତୁମେ କାଟି ଦେଉଛ? ଏଇ ଗଙ୍ଗା ଏଇ ତମକୁ ଟିକିଏ ଦେଖିବା ପାଇଁ ମୁଁ ପାଗଳଙ୍କ ପରି କଲେଜ ମାର୍କେଟ ପାର୍କ ସବୁଆଡେ ଘୁରି ବୁଲୁଛି। ହେଲେ ତମେ ନା ମୋ ସହିତ ଦେଖା କରୁଛ ନା କଥା କହୁଛ? କାହିଁକି ଗଙ୍ଗା? ମୋର ଦୋଷ କଣ? ଏଇ ମୋ ଦୋଷଟାକୁ ଥରେ କହିଦିଅ ମତେ କହିଦିଅ।
ଡକ୍ଟର ବି ଜଣେ ମଣିଷ। ଡକ୍ଟର ବି ଦୁଃଖ ଯନ୍ତ୍ରଣା ଅନୁଶୋଚନା ଅଛି। ଆରେ ଏଇ ସବୁକୁ ଭୁଲିବା ପାଇଁ ତ ମଣିଷ ମଦ ପିଏ। ଏ ଆସ କଣ ହେଇଛି ମତେ କହ। ସବୁ ଦୁଃଖ ସବୁ ଅନୁଶୋଚନାକୁ ତୋ ଭାଇ ଦୂର କରିଦେବ। ପ୍ଲିଜ ପ୍ଲିଜ ଅଶୋକ କହ ମତେ କଣ ହେଇଛି। ଭାଇ ପ୍ରେମ କଣ ଜାଣିଛୁ? ଅଶୋକ କୋଉ ଝିଅକୁ କେବେ ଭଲ ପାଇଛୁ? ଏ ଭାଇ ଏଇ କୋଉ ଝିଅ ଭଲ ପାଇ ମୁହଁ ଛପା ଦେଇ ତତେ କଷ୍ଟ ଦେଇଛି? ଠିକ କେମିତି ପୂର୍ଣ୍ଣିମାର ଚନ୍ଦ୍ରଟା ମୁହଁ ଛପା ଦେଇ କଇକୁ କଷ୍ଟ ଦିଏ। ତାମାନେ ଦୁଷ୍ଟ ଭଅଁଟା ମୁହଁ ଛପା ଦେଇ ଫୁଲକୁ କଷ୍ଟ ଦିଏ। ତାମାନେ ଅଶୋକ ଧୋକା ଦେଇଛି କି ନ ଦେଇଛି ସେ କଥା ମୁଁ ଜାଣିନି। ହେଲେ ଏ 3 ମାସ ନା ସେ ମୋ ସହିତ ଦେଖା କରୁଛି ନା କଥା ହଉଛି। ସତେ ଯେମିତି ସେ କୁଆଡେ ନିଖୋଜ ହେଇଯାଇଛି ଭାଇ। ଏ ଭାଇ ଏଇ ସେ ନିଖୋଜ କଲା ମତେ ଆଜି ବଞ୍ଚିବାକୁ ଅସମ୍ଭବ କରିଦେଇଛି। ଆଉ ସେଇଥିପାଇଁ ମୋ ସାନ ଭାଇ ଅଶୋକ ହତାଶରେ ମଦ୍ୟପାନ କରୁଛି ନାଇଁ। ୟା ଛଡ଼ା ମୋ ପାଖରେ ଆଉ କିଛି ବୁଝିବାକୁ ଦେଖା ଯାଉନି ଭାଇ। ଏ ଭାଇ ଅସଲ ଯନ୍ତ୍ରଣାକୁ ସହି ନ ପାରି ମୁଁ ବାଧ୍ୟ ହୋଇ ମଦ ପିଉଛି। ତଥାପି ମୁଁ ଭୁଲି ପାରିନି ମୋ ଗଙ୍ଗାର ହସ ହସ ମୁହଁ, ତା ହସ ହସ କଥା ସତେ ଯେମିତି ମତେ ଅତିଷ୍ଠ କରୁଛି ଭାଇ। ଏ ଭାଇ ମୋର ଆଜି ମରିଯିବାକୁ ଇଚ୍ଛା ହଉଛି। ଏ ଅଶୋକ ଡକ୍ଟର ଏଠି କାହା ପୁରୁଷ ଭଳିଆ କଥାବାର୍ତ୍ତା କରୁଛୁ? କାହା ପୁରୁଷ ଭଳିଆ କଥାବାର୍ତ୍ତା କରୁଛୁ? ଠିକ ଅଛି ଗଙ୍ଗାର ଫୋନ ନମ୍ବର ଦେଇ 7 ଦିନ ଭିତରେ ଗଙ୍ଗାକୁ ଖୋଜିକି ତୋ ପାଖରେ ମୁଁ ପହଞ୍ଚିବି। କଣ କହିଲୁ ଭାଇ? ଭାଇ ତୁ ସତ କହୁଛୁ? ତୁ ମୋ ଗଙ୍ଗାକୁ ଖୋଜି ଆଣିବୁ? ସତ କହୁଛୁ ଅଶୋକ ତୋ ଗଙ୍ଗାକୁ ଖୋଜିକି ତୋ ପାଖରେ ପହଞ୍ଚିବି। କାହିଁକି ନା ତୋ ଭାଇ ହେଉଛି ଏ ସହରର ଏସ୍ପି। ଦେଖ ଗଙ୍ଗାର ଫୋନ ନମ୍ବର ଦେ ଭାଇ ତ ମନ ମତ କରୁ। ଦେଖ ଡକ୍ଟର ଅଶୋକ ଚୌଧୁରୀ ହତାଶରେ ମଦ୍ୟପାନ କରୁଛି। ବାହ What is that news? Tell me. ଭାଇ ଭାଇ आगे बाहाघर काढले सहर सारा बुली बुली माटिदेले अरे बड़ भाई बाहाघर सान भाई कार्ड पर ना दे आ सहर सारा बुली बुली कार्ड नेलु ने ठीक আছে क्यों सारा कार्ड रे ना देखि सहारा सारा बंद दिया আছে। हाँ सुन प्रथम कार्ड प्रभु जगन्नाथ नाम लिखी ठीक আছে बोल आसी मो पुअर बाहाघर एई घर को बहुत आस आ मो मो पुआ बहुत धरी एई घर हस खुशी घर संसार करबी। चंद्र प्रकाश चौधरी सूर्य खर बड़ भावे शीतल जीवक मारे प्रवचन नहीं जाई मारी नहीं पारे एमिति केते दिन खेल चलिबो जेते दिन पर्यंत मो खेली पारुथि
ସମୁଦ୍ର କଳା କିନ୍ତୁ ଏକାରେ ଜିତି ଯାଉଥିବ ଅତୀତରେ ତ ହାରି ସାରିଛି ବର୍ତ୍ତମାନ ଜିତି ମୋର ଲାଭ କ'ଣ? ଖେଳଟାକୁ ପଲଟେଇ ଦେବି ତତେ ବିଧବାରୁ ସଧବା କରିଦେବି ଆଉ ତୋ ପୁଅଟା ବାପର ସ୍ନେହ ପାଇବ ହେଲେ ମୋ ଦେଶ କ'ଣ ପାଇବ? ସେଇଟା ବି ତୋ ଦେଶ ଠିକ ଏବେ କିନ୍ତୁ ଏଇଟା ମୋ ଦେଶ मेरा भारत महान भारत माता जिंदाबाद अरे भाषा কথা বন্ধ কর अरे पास दे उधर सब मेरा कंप्यूटर से फॉर्मूला बाहर कर देगी और फॉर्मूला दरकार पास এই ভারতীয় ମାନଙ୍କ ଦେଶ ପ୍ରେମର କଥା ତୁ ବୋଧେ ଜାଣିନୁ तू किंतु भारतीय नुह ମୁଁ ଭାରତୀୟ ଆଉ ତୁ ବି ଭାରତୀୟ तू किंतु वर्ष धरी तो स्वामी पाखर दूर रहଛୁ ସାରା ଜୀବନ ପାଇଁ ମୋତେ ମୋ ସ୍ୱାମୀଙ୍କ ପାଖରୁ ଦୂରେ ଦେଇ ପାରେ ମୁଁ କେତେ ଗର୍ବରେ କହିବି ମୁଁ ହଉଛି ଭାରତର ଅଧିବାସୀ ଆଉ ଭାରତ ହଉଛି ମୋ ଦେଶ अच्छा वो का असली होली तू बहुत गर्व करू ना ବାପ ପରି ପୁଅକୁ ବି ତା ମା ଠାରୁ ଅଲଗା କରିପାରେ ଖେଳ ହବ ଶହେ ଶହେରେ ଖେଳ ହବ ଆଉ ଛୋଟ ପୂଜା ଖେଳ ଭିତରେ ତୁ ନିଶ୍ଚୟ ହାରିବୁ ପାସୱାର୍ଡ ଦବୁ କାହିଁକି ନା ମୁଁ ଚନ୍ଦ୍ରପ୍ରକାଶ ଚୌଧୁରୀ ସୂର୍ଯ୍ୟ ଧରନ୍ତକ ବରଫ ପରି ଶୀତଳ ଜୀବକୁ ମାରି ପରିଚୟ ନେଇଯାଇ ମୁଁ ମାରି ଦେଇପାରେ ମୋତେ ତମେ ମାରି ଦେଇପାର କିନ୍ତୁ ଏବେ ମାମୁର ଘର ପାପି ଦେଇ ଭଣଜା ବାହାଘର ପାଇଁ ଲାଗି ପଡ ତମେ ଲାଗି ପଡ ମାମୁ ହଁ ମାମୁ ସତ୍ୟ ଯୁଗରେ କାଳ ନବୀନ ତୟାର କରିଛ ତମର ଏକ କରିଲେ ମୁଁ ମାମୁ ଚନ୍ଦ୍ରପ୍ରକାଶ ଏଇଟା ନିହାତି ଅଶୁଭ ଅମଙ୍ଗଳ ଆଜି ଭଳି ଦିନରେ ମାମୁ ଏଠି କଣ ହେଇଛି କୁହନ୍ତୁ କଣ ହେଇଛି ପଚାରନ୍ତୁ अरे जहाँ से वो घटना घटी केवल तम दी भाई को पाई घटी କଣ କରୁଛୁ सेबरे तम दी भाई ची धरी कोई न तो बागर पाई मु केवल तो बागर करि न थाते एमिति अमंगल घटी न थांता କଣ ଲୁଗାଟା ପଡିଯାଇଛି ନଷ୍ଟ ହେଇଗଲା କଣ ନଷ୍ଟ ହେଇଗଲା ମାମୁ ହେଇଗଲା ସତ କଥା ହଉଛି ମୁଁ ଆପଣ ଗୋଳନାଥ ମାନେ ଭୁଲ କରିଦେଇଛି ମୋର ବାହା ହବା ନଥିଲା ମାମୁ ନାଇଁ ମାମୁ ମୋର ଭୁଲ ହେଇଛି ମତେ କ୍ଷମା ନାଇଁ ମାମୁ कौन कर से কথা চিন্তা করি পারবে ଏବେ କଣ ସେଇ କଥା କୁହନ୍ତୁ କିଛି ବି ହବନି ରାଘବ ବିଲର ବିଧାନ ପଡ଼ିଯାଇଛି ଏଇଟା ଗୋଟେ ଦୁର୍ଘଟଣା ବୋଲି ତମେ ସମସ୍ତେ ଧରି ନିଅ ମାମୁ ଯଦି ଚୁପ୍ ରହି କୁହନ୍ତୁ ଏଇ ଯୋଉ ଘଟଣା ଘଟିଛି ଏଥିପାଇଁ କଣ କରାଯିବ ମାନେ କୋଉ ଯଜ୍ଞ
କୋଉ ପୂଜା କରାଯିବ ଆପଣ ଖାଲି ମୋତେ କୁହନ୍ତୁ। ଆରେ ବାବୁ ତୁ ବୁଝିଲୁ କାହିଁକି ଏଇଟା ଗୋଟେ ଅନ୍ଧବିଶ୍ୱାସ ଗୋଟେ କୁସଂସ୍କାର। ତୁ ଟିକେ ଚୁପ୍ ରହ ମମି, ତୋ କଥା ମାନେ ବିପଦ ଡାକିବେ। ମାମୁ ଆପଣ ପୋଥି ଦେଖିଲେ? ଆରେ ତମେ ସମସ୍ତେ ବୁଝିଲ କାହିଁକି ସମସ୍ତେ ମିଶି ମୋ ପୁଅର ଚତୁର୍ଥୀ ବାହାଘରଟାକୁ କଣ ଏମିତି ଅଧୀର ରଖିଦବ? କାହିଁକି କାହିଁକି ଅଶୁଭ ଦଶା ଗ୍ରହକାଳ କହିକରି ତମେ ମନଟାକୁ ବିଷାକ୍ତ କରିଦଉଛ? କଣ ଚାହୁଁଛ ତମେ? ତମେ ପରା ମୋ ଅନୁର ମାମୁଁ। हे राधा गोविंद ए बाबा ए राधा गोविंद गोपर दृष्टि बाबा मत लगु तो मामा पूरी पागे हेजिव ए बाबा म जाउछि त्रयोदश देखि विधान बाहर करे हो हैला ପୁଣି ଗୋଟେ ନୂଆ ଷଡ଼ଯନ୍ତ୍ର ଖେଳ ଯେତେ ପାରୁଛ ସେତେ ଖେଳ ମୋ ଜୀବନକୁ ନେଇ ଖେଳ ମୋ ପୁଅର ଜୀବନକୁ ନେଇ ଖେଳ ଆଉ ପାରୁଛ ଯଦି ମୋ ବୋହୂର ଜୀବନକୁ ନେଇକି ମାମୁ କାହା କଥା ଶୁଣନି ଆପଣ ଦେଖନ୍ତୁ। ए राधा गोविंद समय यार प्रतिकार कर दियो है गोविंद समय यार प्रतिकार कर दियो ପ୍ରତିକାର କ'ଣ ପାଇଲା? ଡାଡି ଡାଡି କୁହନ୍ତୁ ପ୍ରତିକାର କ'ଣ ପାଇଲା? ମାମୁ ଆପଣ ତ ପୁଅ ପୁରା ପଚାରୁଛନ୍ତି, କୁହନ୍ତୁ କ'ଣ ବିଧାନ ବାହାରିଲା, କ'ଣ ପ୍ରତିକାର କରନ୍ତୁ କୁହନ୍ତୁ। ମାମୁ କୁହ ଜ୍ୟୋତିଷ ବିଷୟରେ ଗଣନାରେ କ'ଣ ବାହାରିଲା ସମସ୍ତଙ୍କୁ ତ କହିଦିଅ। ମାମୁ କୁହନ୍ତୁ ମାମୁ କ'ଣ ବିଧାନ? ମାମୁ। ଆଜ୍ଞା तू प्रतिकार करि परिबु ना बाबा ପ୍ରତିକାର ମୋତେ ଯାହା କହିଲେ ମୁଁ ସବୁ କରିବି। ओथिरु ए निर्देश आसिला जे जदि ए महागर सरी जाइछि ए महागर चतुर्थी 12 वर्ष परे हबो 12 वर्ष पर्यंत मोर कन्या अलग अलग रहिबे मोर कन्या सह कथा ही परिबोनी कि कन्या मोर को चाहि परिबोनी ए बाबा तुमने जवाब दो अरे तो मामू है तो बड़ा नीचू जानते तो कहे मैं बाध्य हो रे मो छाती फाटी जाउची रे मैं तू क्या देखि परिबो ଡାଡି ଅପା ଏବେ କ'ଣ ହବ ଅପା? ମ୍ୟାରେଜ ପାର୍ଟି କ'ଣ କ୍ୟାନ୍ସେଲ କରିଦେବି? କିଛି ବି ହବନି। ରାଧା ବୋଲିଲେ ମୋ ପିନ୍ଧାକୁ ପଡ଼ିଯାଇଛି ଏବେ ଘର ପଡ଼ିଯାଉ ଅପା ଏ ଘରର ସମସ୍ତ ସଦସ୍ୟ ପୁଣି ପାଉଁଶ ହେଇଯାନ୍ତି କିନ୍ତୁ ବାହାଘର ହବ ଆଜି ହବ ଏବେ ହବ ଏଇଠି ହବ। ନାଇଁ ମମି ନାହିଁ କହିବା ଅନୁସାରେ କିଛି କହିବେ ଯାହା କିଛି ହବ ମାମୁଙ୍କ ଗଣନା ଅନୁସାରେ 12 ବର୍ଷ ପରେ ହବ। ଆରେ ମୋ କଥା ଟିକେ ଶୁଣ ବାବା କ'ଣ? ମୋ କଥା ଟିକେ ଶୁଣ। ମୁଁ କିଛି ଶୁଣିବିନି, ତୁ ତ ଚୁପ୍ ହେଇ ବସ ମମି। ଯା ବସ। ବାହାଘର ପାର୍ଟି କ୍ୟାନ୍ସେଲ କର। ରାବଣ ବିପଦ ଫେରି ଯା ସେ ତାର ସବୁ ମନା କର। ଭାଇ ଏସବୁ କ'ଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଯାହା କହୁ ସେ କର। ଯା ସେମାନଙ୍କୁ ମନା କରିଦେ ଫେରିବି। ଯା ଆରେ ଡେରି କର ନା, ଯା। ଠିକ ଅଛି ଜଲ୍ଦି ବୋଲା ମମି। ଏ ଅମରେ ଆରେ ଏଟା ଅନ୍ଧବିଶ୍ୱାସ ବଡ଼ କୁସଂସ୍କାର। ମମି ମୁଁ ଜାଣିଛି କି ମୋ ଉପରେ ରାଗିଛୁ, ହେଲେ ମୁଁ କ'ଣ କରିବି କହୁନ? ଗୋଟିଏ ପଟେ ଆମ ବଂଶ ଅଭିଜାତ ପରମ୍ପରା, ଆଉ ଗୋଟିଏ ପଟେ ମୋ ସାନ ଭାଇ ଅଶୋକ, ଆଉ ଗୋଟେ ପଟେ ମୋ ଦେବତୁଲ୍ୟ ମାମୁଁ। ଏମାନଙ୍କୁ ଜଣେ ଜଣେ ମୁଁ ମରିବା ପାଇଁ ଦେଇପାରିବିନି ମାମୁଁ। ତୁ ଖାଲି ଗୋଟିଏ କଥା ମନେ ରଖ, ମାମୁଙ୍କ ଗଣନା ସତ, ମାମୁଙ୍କ ବିଧାନ ସତ, ମାମୁଙ୍କର ଗ୍ରହ ଦଶା ବି ସତ। ହେଲେ ମୋ ଯମୁନା ମୋ ବୋହୂ ଯମୁନାର କ'ଣ ହବ? এই যমুনা ସବୁ ବିଧାନକୁ ଅକ୍ଷର ଅକ୍ଷର ପାଳନ କରିବ। এই ଯମୁନା ବହୁ ବଢ଼ିଆ କରି ଶାଶୁ ବଳାସୁର ତେରକୁ ସେବା କରିବ। ମୁଁ ଜାଣିଛି ଏଇଟା ହେଉଛି ମୋ ଶାଶୁର ମୋ ତୀର୍ଥଭୂମି ମୋ ଚାରିଧାମ। ଦେଖ ବାହାଘର ଅନେକ କର୍ମ 12 ବର୍ଷ ଯାଏ ସବୁ ବୁଝି ସାରିଛି। ମମ୍ମି ଆପଣଙ୍କ କଥା ଆପଣ କୋଉ ଆସି ପହଞ୍ଚାଛି? ଆପଣ ଆଉ ଚିନ୍ତା କରନ୍ତୁ ମମ୍ମି, ଆପଣ ତ ହସିବେ, ଆପଣ ତାଙ୍କର ପାଇବି ନ ଦେବିନି, ଆପଣ ଏଠି ସୁଖ ଶାନ୍ତିରେ ବି ବସିବେ। କେମିତି ବଞ୍ଚିବେ? ଏଇ 12 ବର୍ଷ ମୁଁ କେମିତି ଜଳି ଜଳି ବଞ୍ଚିବି? ଗୋଟାଏ ଘରେ ମୋ ପୁଅ ଥିବ ଆଉ ସେଇ ଘରେ ମୋ ବୋହୂ ବି ଥିବ, ହେଲେ କେହି କାହାକୁ
ଜଣକୁ ଦେଖିପାରିବେନି କି କେହି କାହା ସହିତ କଥା ବି ହେଇପାରିବେନି। ଦି ଜଣଙ୍କ ଭିତରେ ବିଧାନର ପାଚେରୀରେ ଘୋରାଟ ପରି ଛିଡ଼ା ହବ। ମମି ଚାହୁଁ ଚାହୁଁ 12 ବର୍ଷ ଏମିତି କଟିଯିବ। ତାପରେ ତୁ ତ ପୁଅ ବୋଉକୁ ଏକାଠି ଦେଖିପାରିବୁ, ପୁଅ ବୋଉଙ୍କ ହସ ଖୁସିର ସଂସାର ବି ଦେଖିପାରିବୁ। ହଁ ମମି ଆପଣ କୋଉ ସତ କହିଛନ୍ତି? ରାମାୟଣର ସୁମିତ୍ରା ଆଉ କୈକେୟୀ ମମି ଆଖି ଆଗରେ ପୁଅ ଭରତ ଆଉ ଶତ୍ରୁଘ୍ନ, ଆଉ ସେପଟେ ତାଙ୍କର ପୁତ୍ର ବନ୍ଧୁ। ଚାହୁଁ ଚାହୁଁ 14 ବର୍ଷ ପାଇଁ ଚକର ଚକରି ହେଇଗଲେ। ମମି ଏଇ 12 ବର୍ଷ ଛୋଟିଆ ସମୟ ନୁହଁ ରାମୁ, ବର୍ଷ 12 ବର୍ଷ। ଏଇ 12 ବର୍ଷ ଭିତରେ ତୋ ମମିଟା ଯଦି ମରିଯାଏ, ନାଇଁ ମମି ନାଇଁ। ମୋ ମମି ବହୁ ସୁଖ ପାଇବ, ନାତୁ ନାତୁଣୀ ସୁଖ ପାଇବ, ଆଉ ତାପରେ ହେ ଠାକୁରେ, ମୁଁ ସବୁ କିଛି ଦେଖିପାରୁଛି, ସବୁ ଜାଣି ପାରୁଛି, ହେଲେ ମୁଁ କିଛି କରିପାରିବି। ମୁଁ ଖାଲି ଅଭିମାନ କରି ସକାଳଙ୍କ ସହିତ ଲଢ଼େଇ କରି ଚାଲିଛି। ହେଲେ ତୁ ଦେଖିବୁ, ମୁଁ ନିଶ୍ଚୟ ବଞ୍ଚିବି। ଲଢ଼େଇ କରି ମୁଁ ନିଶ୍ଚୟ ବଞ୍ଚିବି, ନିଶ୍ଚୟ ବଞ୍ଚିବି। ମମି ଆଜିର ଘଟଣା ମୋ ମମିକି ଏକ ପ୍ରକାର ବିବ୍ରତ କରିଦେଇଛି, ଆଉ ମୋ ମମି ଏକ ପ୍ରକାର ପାଗଳି ହେଇଯାଇଛି। ମୁଁ ଦେଖୁଛି ମମି କୁଆଡ଼େ ଗଲେ। କିଏ ଆଉ ମୋ କହିବା କଥା, ମାମୁଙ୍କ ଗଣନା ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ତୁମେ ଓଢ଼ଣୀ ତଳେ ରହିବ। କେବେ ମତେ ଦେଖିବନି କି ତମେ ମୁହଁ ଦେଖେଇ ପାରିବନି। तबे देखी आखिरी तो बिनाए हृदय किसी का ସବୁବେଳେ ଆପଣ କହିବ এই 12 ବର୍ଷର ଜୀବନ ମନିପ୍ରା କହିଦେଲେ 12 ବର୍ଷ ଯାଏ ତମେ ଭରତ ଶତ୍ରୁଘ୍ନ ହବ ଆଉ ମୁଁ ହେବି ସେମାନଙ୍କ ବନ୍ଧୁ ଆଉ ଆମ ଜୀବନ ହବ କବତ ଦିନେ ଜୀବନ ଆମେ ଝୁରି ଝୁରି କରୁଥିବା। କେବେ ସରିବ ଏଇ 12 ବର୍ଷ? पुलिस वाले भी संसार उद्योग मरीज से प्रति सकाले स्त्री हाथ चा पीवाक इच्छा कर ମୁଁ ବି ପ୍ରତିଦିନ ସକାଳେ ତମ ପାଇଁ ଚାହା କପ୍ କରି ଟେବୁଲ ଉପରେ ରଖିଦିଏ प्रत्येक पुलिस ऑफिस गला बेले तक स्त्री हाथ हले टाटा बाय बाय करो ମୁଁ ବି ତମେ ଅଫିସ ଗଲାବେଳେ ଏଇ ଓଢ଼ଣୀ ପାଖରୁ ହାତ ହଲେଇ ଟାଟା କରେ और प्रत्येक पुलिस खाइबा पाखे बसी तक स्त्री पणत काली रे पंखा करो ମୁଁ ବି ସବୁ କରିପାରିବି ए एसब काम करिया पे तुम कष्ट लगी बोली ତମେ କଷ୍ଟ ନ ଲାଗିଲେ ମତେ ବି ଜମା କଷ୍ଟ ଲାଗିବନି ତମେ ହସିବ ସାରା ଜୀବନ କେବଳ ହସିବ ଆଉ ସେ ହସକୁ ବୁଝି କରି ମୁଁ 12 ବର୍ଷ କାଟିଦେବି हसी पड़ी कई दिन कपद दुपदी को हसी दिले से मारे परा कांदी दिले ଆଖିକୁ ମନର କୋହ କେବେ ମିଠେଇ ପାରେନି ତମେ କେବେ ଗଙ୍ଗା କୂଳକୁ ଯାଇଛ ଦେଖିଛ ଆକାଶ ଗଙ୍ଗାକୁ ଝୁରି ଝୁରି କେମିତି କାନ୍ଦୁଥାଏ ତା ଆଖିରେ ଲୁହ ଝରୁଥାଏ ଆଉ ସେଇ ଲୁହକୁ ଗଙ୍ଗା ତା କୋଳରେ ପରିଣତ କରିଦିଏ କୋହଭରା ଗଙ୍ଗାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆମେ ସେଇ ଗଙ୍ଗା କୂଳକୁ ବୁଲିବାକୁ ଯିବା କାହିଁକି ଦେଖିବା କଣ ଦେଖିବା आकाशर लुह गंगार कोह
আকাশার লোহা গঙ্গা আকাশার লোহা গঙ্গা শক্তি ଆରେ ତମେ ଏଠିକି କାହିଁକି ଆସିଛ? ଦେଖିବାକୁ ଆସିଛି କଣ? ମୋ ମହିଳା କେମିତି ଶାଶୁ ଘରେ ବହୁ ବଢ଼ିଆ କରୁଛି ଆଉ ଦେଖିବାକୁ ଆସିଛି ମୋ ମହିଳାର ଶାଶୁ ଘର ଆରେ ବାଃ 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 କେତେ ସୁନ୍ଦର କୋଠା ଘର ସାମ୍ନାରେ ବଗିଚା ସୁନ୍ଦର ତୁଳସୀ ଦେଖ ଯଦି ଆସିକି ପହଞ୍ଚିଯାନ୍ତି ତାହେଲେ ସବୁ କିଛି ଗୋଳମାଳ ହେଇଯିବ। ଗୋଳମାଳ ଜୀବନର ସବୁ କିଛି ଗୋଳମାଳ ହେଇସାରିଛି ମାନେ ମୋର 8 କୋଟି ଟଙ୍କାର ଆର୍ଟିଏକ୍ସ ସିଜ୍ ହେଇସାରିଛି ମୁଁ ମୋ ଟାର୍ଗେଟରେ ପହଞ୍ଚି ପାରୁନି ଟାର୍ଗେଟ ଏବେ ଫେଲ୍ ହେବାକୁ ବସିଲାଣି ମୁଁ ମୋ କାମ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ଏ ଘର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯିବ। ଏ ଘର ଲୋକମାନେ ରାସ୍ତାର ଭିକାରୀ ହେଇଯିବେ। କେବେ ମୁଁ ପରା ପଚାରୁଛି କେବେ ଓ ଚନ୍ଦ୍ର ପ୍ରକାଶ ଚୌଧୁରୀ ସୂର୍ଯ୍ୟଠାରୁ ତାଙ୍କର ବରଫ ପରିଚିତ ଝିଅକୁ ମାଇନର ଚାପଚ ନେଇଯାଇ ଓ ମାରିଲାଇ ଆକାଶ ବଳଦ ବଞ୍ଚି ଗଙ୍ଗା ଆସିବାକୁ ଚେଷ୍ଟା କରୁଛି ଆଉ ସର୍ବେଶ୍ୱର ରାୟ ମହାପାତ୍ର ଜଣ ରକ୍ଷା କରିବା ପାଇଁ ଏ ଘର ସାମ୍ନାରେ ପତ୍ର ହେଇଛି ଦେଖ ମୁଁ ମୋ କାମରେ ଲାଗିଛି। ମରିଲାଲ ପ୍ରୋଜେକ୍ଟ ପ୍ଲାନ ଲଗାଇଛି ଶେଷ ସମୟରେ ସେମାନେ ବଦଳି ଗଲେ। ସୁରେଶ ମହାପାତ୍ରକୁ ଚାକିରି ବାହାର କରିଦେବେ ନାଇଁ ତାଙ୍କୁ ଚାକିରି ବାହାର କରିଦେଲେ କିଛି ଲାଭ ହବନି। ସେମାନେ ପୁଣି ଏକ ହେଇଯିବେ। ବରଂ ତମେ ଗୋଟେ କାମ କର କୋର୍ଟରୁ ଏ ଘରକୁ ନିଲାମ ନୋଟିସ ପଠେଇ ଦିଅ। କୋର୍ଟରେ ନିଲାମ ନୋଟିସ କରି ସେମାନଙ୍କୁ ବଦଳାଇ ଦେବ କାଠ ଭାଙ୍ଗି ଖଣ୍ଡ ଖଣ୍ଡ ଚୋର ଜାଣିକୁ ମୁଁ କରି ଚାହ କେବେ ଚୋର ଜାଣିକୁ ମୁଁ କରି ଚାହ ମୁଁ ଚାहे ପରିବାରଟା ଭାଙ୍ଗି ଲୁଚି ଚୋର ମାରେ ଏ ପରିବାର ପ୍ରତ୍ୟେକଟି ସଦସ୍ୟ ପ୍ରେତ ହେଇ ଘୋରି ବୁଲନ୍ତୁ ହବ ସବୁ ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ତାହେଲେ ବର୍ତ୍ତମାନର ଇଚ୍ଛାକୁ ପୂରଣ କର ମାନେ ମିଠା କିସ୍ ପାଇଛି ଜାଣିଛ ନା ତୋତେ ଅମନକୁ ମୁଁ କେମିତି ଧରୁଛି ଦେଖ ଏଟା ନିରାପଦ ଜାଗା ନୁହେଁ। ମୁଁ ଏ ଘରର ତୁ କିନ୍ତୁ ମୋ ପ୍ରେମିକା আমার ইজ রে আমার ଦାଦା ମୋ ଭାଉଜଙ୍କ ସହିତ ଖରାପ ବ୍ୟବହାର କରୁଛୁ ଛାଡ଼ିବିନି ଆରେ ମାର ये पागल सोच छाड़ीबनी तब काम करो तुम जेते शीघ्र घर छाड़ी चली जाओ ये पागल सोच छाड़ीबनी ये होता अरे से दादा हेबे ओ दादा को जानने आज तक बारे बारे मारते आराम दादा ओ बाबू জীবন বাকি खाना उठाला तो एक साहस तो तुम मोला करा बोले पूरी हाथ उठाइलो तो ते मारी मारी गोटे घरे को ताला पकई देबी ମୋ ପୁଅକୁ ହାତ ଉଠେଇ ଦେଇଛୁ ମୋ ପୁଅକୁ ହାତ ଉଠେଇ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ ମାରିଦେବି ଆଜି ତତେ ମାରି ମୋ ହାତ ଉଠେଇ ଆପଣ କିଛି ଉଠେଇ କରୁନାହାନ୍ତି ମୁଁ ଏବେ ଥାନାକୁ ଯିବି ନା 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 ମୁଁ ମହିଳା କମିଶନ ଯିବି ଯୋଉଠି ଇଚ୍ଛା ସେଇଠି ଯା କାହିଁ ଭିତରେ ଯାଉନୁ ଯା मारो बाबा तो कहूनी मारो सी जति बोलते मारছি
ତାକୁ ଠିକ ସେମିତି ମାର ବାବା ଦେଖିଲ ମୋ ପିଠି ନାଲି ନାଲି ଛକି ପଡୁଛି ବାବା ନାଲି ନାଲି ଛକି ପାଗଳ କୋଟା ମନ କଣ ଏମିତି ଭୁଲ କରିଦେଲା ଯେ ତା ପ୍ରତି ତମର ଟିକେ ଦୟା ହେଲା ହଁ, ଦୟା ନା ମାୟା ଆଜି ତ ଆରମ୍ଭ ହୋଇଛି କାଲିଠାରୁ ଏମିତି ମାଡ଼ ହବ ଏ ପାଗଳ ସିଧା ଘର ଛାଡ଼ିକି ପଳେଇବ ଆଉ ଯଦି ନ ଗଲା ତା ଖାଇବାରେ ବିଷ ଦେଇ ତାକୁ ମାରିଦେବି କଣ କହିଲ ମୋ ପୁଅ ଖାଇବାରେ ବିଷ ଦେଇ ତୁ ମାରିଦେବୁ ଏ କଥା ପୁଣି ତା ବାପ ସାମ୍ନାରେ ତୁ କହୁଛୁ ମାରିଦେବୁ ତୁ ହଁ ମାରିଦେବି ଶୁଣ ଆଜିଠାରୁ ତମ ପାଗଳ ପୁଅକୁ ସିଧା ପାଗଳଖାନାକୁ ପଠେଇ ଦିଅ ଆଉ ତା ନହେଲେ ତୋ କହିବା ଦରକାର ନାହିଁ ମୁଁ କହୁଛି ଶୁଣ ସୁରେଶ ଆସିଲେ ତାକୁ ନେଇ ଘର ଛାଡ଼ିକି ଚାଲିଛି ଅଲଗା ହେଇଯିବ ଆମଠାରୁ ତମେ ହଁ ତମଠାରୁ ଅଲଗା ହେଇଗଲେ ଆମର କିଛି କ୍ଷତି ହେଇଯିବନି ତମେ ମାନେ ସବୁ ରାସ୍ତାରେ ପଡ଼ି ଛଟପଟ ହେଇ ମରିବ ଖାଇବାକୁ ପାଇବନି ପିନ୍ଧିବାକୁ ବି ପାଇବନି କେବଳ ମୋରି ରୋଜଗାରିଆ ସ୍ୱାମୀ ପାଇଁ ତମେ ମାନେ ସବୁ ବଞ୍ଚିଛ କିଏ ତାକୁ ରୋଜଗାର କରୁଥିଲା ହଁ ତା ହାତ ଧରି ଦୁନିଆ ନାମରେ ମୁଁ ବାଟ ଚାଲି ଆସିବି ଟଙ୍କା ଖର୍ଚ୍ଚ କରି ମୁଁ ତାକୁ ପାଠ ପଢେଇଛି ଜମି ବିକ୍ରି କରି ରକ୍ଷା ଟଙ୍କା ଦେଇନଥିଲେ କି ଚାକିରି ସେ କରିଥାନ୍ତା ବାପା ମୋ ଦେହ ହାତ ଉଇ ପଡୁଛି ବାପା ଭାଉଛ ତମ ପାଖରେ ମଲମ ଅଛି ମତେ ଟିକେ ଦିଅନ୍ତନି ପୁଅଟା ଘର ପାଗଳ କରି ସେ ଗୋଟେ ଘର ପୁଅ ନୁହଁ ଏ ଘରେ ତାର କ'ଣ କିଛି ଅଧିକାର ନାହିଁ କି ମନା କଲା ସେ ଘର ପୁଅ ନୁହଁ ତାର ଘର ଅଧିକାର ନାହିଁ ତାର ଅଧିକାର ଅଛି ତାକୁ ତାଙ୍କ ସଦା ଦେଇ ଦଉନା ସେ ଜିଭ ଲଗେଇକି କାଟୁଥବ ପୁଅର ପାଇଁ କଣଟା ଲକ୍ଷ୍ୟ ପକେଇଛ ଶୁଣେ କୋର୍ଟରୁ ନୋଟିସ୍ ଆସିଲାଣି କୋଉଦିନ ଏ ଘର ବି ନିଲାମ ହେଇଯିବ ଆଉ ତାପରେ ତମେ ସବୁ ଛତରକୁ ଯିବ ଗାଁ ଗାଁ ବୁଲି ଭିକ ମାଗିବ ଭିକ ওই কথা হলে আমি ছতরକୁ ଯିବୁ ଗାଁ ଗାଁ ବୁଲି ଆମେ ଭିକ ମାଗିବୁ ହେଲେ ତୋ ଦ୍ୱାରା ଆମେ ଭିକ ମାଗିବାକୁ ଯିବୁନି ହେଲା ମୋ ଘରକୁ ଗଲେ ବି ମୁଁ ତମକୁ ଭିକ ଦେବିନି ହେଲା କେବି ଜୋତା ପାହାର ଜୋତା ପାହାର ତ ମୋତେ ଦବୁ ଜୋତାରେ ପିଟି ତ ମୋତେ ହଁ ଜୋତା ଦେବିନି କେন ପାଇଁ ପିଟୁ ଯଦି ଠିକ୍ ବାପ ଠିକ୍ ଝିଅ ତୁ ହେଇଯିବୁ ମୋତେ ଜୋତାରେ ପିଟିକି ରଖିବୁ ଠିକ୍ କେନ ପାଇଁ ଠିକ୍ তোর এত বড় সাহস তোমার বাপাকে জোতারে মারিলু হ্যাঁ ତମେ ଏତେ ବଡ଼ ସାହସ ତମେ ମୋ ବାପାକୁ ଜୋତାରେ ପିଟିଲ ହଁ ପିଟିଲି କଣ ହେଇଗଲା ଯେମିତି ଦିଅଙ୍କୁ ସେମିତି ପୂଜା ବୁଢା ମାଙ୍କଡ ଭାଉଜ ତମେ ମତେ ମାରିଲ ହଁ ମରିଲି ଆହୁରି ମରୁଛି ଦେଖ କଣ ଅଛି ଓହୋ କଣ ହେଇଛି କଥା ବୁଝିବ ଆଗ ମତେ ମେଡିକାଲ ନେଇକି ଚାଲ ନା ମୁଁ ଆଗ ଥାନାକୁ ଯିବି ମୁଁ ଯଦି ଏ ବାପ ଝିଅକୁ ଥାନାରେ ନ ଦେଇଛି ତାହେଲେ ଏମାନେ ଚିହ୍ନିବେ ମତେ ମୁଁ ଏମାନଙ୍କ ନାଁରେ ଯୌତୁକ ନିର୍ଯାତନା କେସ୍ ଦେବି ନା ଘରୋଇ ହିଂସା କେସ୍ ମୁଁ ପୁଣି କେସରେ ପକେଇଦେବୁ ସୁବିଧା ହେବ ଯାଉନୁ ବିହାର ପାଇଁ ଯୋଉଠି ଇଚ୍ଛା ସେଠି ଯା କାହାରିକୁ ନବି ଆରେ ଯାଉନୁ ଯା ବଡ଼ ଭାଇ ବଡ଼ ଭଲ ଅଛି ନା ଭାଉଜକୁ ନେଇ ଥାନାକୁ ଯିବାକୁ ପ୍ରଥମେ ବାପାଙ୍କ ଅବସ୍ଥା ଟିକେ ଦେଖିଲେ ବାପାକୁ ତ ସ୍ତ୍ରୀ ଜୋତାରେ ପିଟିଛି ଖାଲି ସେତିକି ବି ବଡ଼ ଭାଇ ସାନ ଭାଇ କେମିତି ମାରିଛି ଦେଖୁନ
ବଡ଼ ଭାଇ ଭାଉଜ ମତେ ମାରିଛନ୍ତି, ମୋ ଦେହ ହାତ ହୋଇ ପଡୁଛି, ଯାଉଛି ବାରି ଗଲେ ମାରିଦେବି, ଭଲ ହେଇଯିବ। ଯାଉଛି। ସାଧୁ ଭାଇ ଶାନ୍ତି ତମେ ହଁ ମୁଁ ତୋ ବାପାକୁ ଜୋତାରେ ମାରିଛି, ଆଉ ସେଇଥିପାଇଁ ମୁଁ ଭାଉଜକୁ ମାରି यार भाई तो स्त्री ने तो भला चा हमरा केस करू अरे तू अमुना केस न करे तो स्त्री तो ओनारे केस कर दो जा समझा ହେଲେ ବଡ଼ ଭାଇ ଏଇ କଥା ତୁ ଠିକ ବିଚାର କରିବୁ, ଖାଲି ବତେଇକା ଲାଗୁନି। ତାହେଲେ ବିଚାରଟା ତୁ କରିଦେ। ଏ ଘର ଅଦାଲତ ବସି ତୁ ବିଚାର କରୁ ନା, ଏ ଘର ବିଚାର କରି ତୁ ମଝି ମା ସମାନ ଭାଉଜ ହାତ ଉଠେଇଲା ଅପରାଧ। ମା? ହଁ ମା, ଏଇଟା ଗୋଟେ ପାପ ନୁହେଁ, ମହାପାପ। ଯା ତା ପାଦ ଭୁଲ ମାର, କଣ ପାଦ ଧରି ଭୁଲ ମୁଁ ମାର। ଭୁଲ ମାଗିବି, ଗଙ୍ଗା ଭଲରେ କହୁଛି ଭୁଲ ମାର। ମୁଁ ଭୁଲ ମାଗିବି ନା କହିଲି ଶାନ୍ତିର ଅପରାଧ କରିଛି। ଶାନ୍ତି ବି ପାପ କରିଛି, ପାପ। ତା ବୋଲି ଗଙ୍ଗା ସିଦ୍ଧାର୍ଥରେ ଭୁଲିଯିବ, ଗୁରୁ ଗୁରୁଜନ ମାନିବନି। ଆରେ ଶାନ୍ତି ବି ଶ୍ରୀକୃଷ୍ଣର ଭୂମିଛି। ଗୁରୁ ଗୁରୁଜନକୁ ସେ ମାନିନି। ବାବା ବାବା ହଉଛନ୍ତି ଆମ ପୁରୁଷୋତ୍ତମ, ଆମ ପାଇଁ ଜିଅନ୍ତା ଠାକୁର ସେ। ଚାରିଧାମ କଥା କୁହା ଜଗନ୍ନାଥ ସିଏ। ମୁଁ କଥା କିଛି ନୁହଁ। हेलो भाई और जाऊँ तो स्त्री किसी परिचय अच्छी कि नहीं बोली गए तो स्त्री तो भाई ପାତର ଚୋତା ହାତରେ ମଳି ଆରେ ଜୀବନ ଥିଲେ ଏମିତି ଅନେକ ସ୍ତ୍ରୀ ମିଳିବେ ଏମିତି। କିନ୍ତୁ ବାବା ଥରେ କେବଳ ଥରେ। ତମେ କଣ ଭାବୁଛ? ତମେ ଯାହା ଚାହିଁବ ସେଇଆ ମୁଁ ତୋର ପୋଷାକ ଧରି ତମ ପାଦ କାଟିବି, କୁକୁର ଭଳି ତମ ଚାରିପଟେ ଅଖର ବଦଳାଇ ମୋ ବାବାର ଏଇ ଭଳିକୁ କାମୁଡ଼ି ରକ୍ତାକ୍ତ କରିଦେବି। ଆରେ ତମେ ତ ଛାଡ଼, ଜଣେ ଭଗବାନ ଆସିଲେ ବି ମତେ ମୋ ପରିବାର ପାଖରୁ କେବେ ଅଲଗା କରିପାରିବେ ମତେ। तो बाबा तू एते बोल पाउछ सबर तू एते बोल पाउ मते ବାପା ଶାନ୍ତି ଯୋଉ ଭୁଲ କରିଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ରହୁଛି। ବାପା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଲକ୍ଷେ ମୁଣ୍ଡିଆ ମାରୁଛି ଆପଣଙ୍କୁ। ଲକ୍ଷେ ମୁଣ୍ଡିଆ ଶାନ୍ତିକୁ ମୋର ଡିଭୋର୍ସ ଦେବି। अरे से भूल तो करना से भी तो भूल जमा कर जमा ବଡ଼ ଭାଇ କଣ କରୁଛ? ତୁ ଭାଉଜ ଡିଭୋର୍ସ ଦବୁ? ଆଉ କେତେ ଛଳିବି ତୁ ମତେ କହୁନୁ? ଶାନ୍ତିର ଅତ୍ୟାଚାର ଦିନକୁ ଦିନ ସୀମା ଡୋବିବାରେ ଲାଗିଛି। ମୁଁ ଜାଣିଛି ଭାଇ, ସମୟର ନିଶ୍ଚୟତା ତୋତେ ଅସ୍ଥିର କରିଦେଉଛି। ଆଜିର ସମୟଟା ତୋତେ ଯେମିତି ବିଭତ୍ସ କରିଦେଉଛି। ଆମେ କୃଷକ ଭଳି ଝୁଲି ରହିଛେ, ନା ସ୍ୱର୍ଗକୁ ଯାଇପାରୁଛେ ନା ନର୍କକୁ ଯାଇପାରୁଛେ, ଯନ୍ତ୍ରଣା ପାଉଛେ, ମାଡ଼ ଖାଇକି ବଞ୍ଚୁଛେ। ଆକାଶରେ ଆରେ ତୋ ଭାଉଜଟା କାହିଁକି ଏତେ ଦୁଷ୍ଟ ହେଲା? କାହିଁକି ଆମ ପରିବାରର ନୀତି ନିୟମ ଶୃଙ୍ଖଳାକୁ ଭୁଲି ସେ ଖାଲି ଏ ଘରେ ଅଶାନ୍ତି ସୃଷ୍ଟି କରୁଛି। ତମେ ମାନେ ଜାଣିଛ ହବ ଶାନ୍ତିରେ ମୁଁ ଗଲେ ଖାଇପାରୁନି, କି ରାତିରେ ମୁଁ ଶାନ୍ତିରେ ଶୋଇ ବି ପାରୁନି। ବଡ଼ ଭାଇ ମୁଁ ତତେ ଗୋଟେ କଥା କହିବି, ରଖିବୁ? କଣ ତୁ କହିବୁ? ତୁ ଆଗ କହ, ମୁଁ ତତେ ଯାହା କହିବି ତୁ ମୋତେ ରଖିବୁ କି ନାହିଁ? ତୁ ମତେ ରଖିଲେ ମୁଁ କଣ ଶାନ୍ତିରେ ବଞ୍ଚି ପାରିବି? ତୁ ଆଗ କହ, ମୁଁ ତତେ ଯାହା କହିବି ତୁ ମୋତେ ରଖିବୁ କି ନାହିଁ? ଏ ବଡ଼ ଭାଇ ଆଜି ଯାଇ ମୁଁ ଏ ଘରେ ଅଦାଲତ ବସାଇ ମୁଁ ବିଚାର କରି ଆଜି ଯାଇ ଯାହା ବିଚାର କରିଛି କଣ କେବେ ଭୁଲ ବିଚାର କରିଛି?
ତୁ କେବେ ବି ଭଲ ବିଚାର କରିନୁ କିନ୍ତୁ ଆଜି ତୁ ଆଗ କହ ମୁଁ ତତେ ଯାହା କହିବି ତୁ ମୋ କଥା ରଖିବୁ ବୋଲି ରଖିବି ଗଙ୍ଗା ତୋ କଥା ମୁଁ ନିଶ୍ଚୟ ରଖିବି ତାହେଲେ ତୁ ଆମ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହ ମୁଁ ତତେ ଯାହା କରିବି ତୁ ମୋ କଥା ରଖିବୁ ବୋଲି କହ ତୋ ଭାଇକୁ ତୁ ଏମିତି କି କଥା କହିବାକୁ ଚାହୁଁଛୁ କଣ କହିବୁ ତୋ ଭାଇକୁ ତୁ ଗଙ୍ଗା ତୁ ଭାଇକି କଣ କହିବୁ କିଏ ବିଚାର ଶୁଣିବୁ ତୁ ତାକୁ ଆଜିଠାରୁ ମୋ ବଡ଼ ଭାଇକୁ ମୁଁ ଟିକେ ଖୁସି ଦେବି ଶାନ୍ତି ଦେବି ମୋ ବଡ଼ ଭାଇ ଭଲରେ ଖାଇପାରିବ ଆଉ ଶାନ୍ତିରେ ଟିକେ ଶୋଇପାରିବ ଠିକ ଅଛି ଗଙ୍ଗା ମୋ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି ଆଜିର ଅଦାଲତରେ ତୁ ଯାହା ବିଚାର ଶୁଣାଇବୁ ତୋ କଥା ମୁଁ ନିଶ୍ଚୟ ରଖିବି ତୋ କଥା ତୁ ତୁ ଏ ଘର ଛାଡ଼ି ଚାଲି ଯା କିଏ ଘର ଧରି ମୁଁ କୁଆଡ଼େ ଦେବିନି ଏଇ କଥା ତ ଭାଉଜ ଛୋଟ କ୍ଷେତ୍ରକୁ ଶୋଇଯିବି ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି ଗଙ୍ଗା ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି ଏ ଗଙ୍ଗା ଆମମାନଙ୍କ ସିନା ଶରୀର ଅଲଗା ହେଲେ ମୋ ମନ ପ୍ରାଣ ଦେହରେ ପ୍ରବାହିତ ହଉଥିବା ରକ୍ତ ପରାଗ କିଏ ଆମ ଠିକଣା ପରାଗ କିଏ ତୁ କିନ୍ତୁ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କଥା ଦେଇ ସାରିଛୁ ଭାଇ ଆପଣ କଣ କିଛି କହିବେନି ଆପଣ କଣ ଗଙ୍ଗାର ଭିତରକୁ ସମର୍ଥନ କରୁଛନ୍ତି ଏ ରାଜା ଆରେ ତୁ ଗଙ୍ଗାର ଭିତରକୁ କିଏ ବୋଲି ଭାବୁଛୁ ଆରେ ତା ଭିତର ଆମ ଦି ଭାଇକୁ ଅଲଗା କରିଦେଉଛି ଆମ ଦି ଭାଇକୁ ଭିନ୍ନ କରିଦେଉଛି ଗଙ୍ଗା একদম ঠিক বিচার করছি ভাই একদম ঠিক বিচার সে করছি এ ভাই তুই কই ঠিক জানি যেতে ভাই সেতে ঘর আর যেতে কলিয়ে সেতে বড় গঙ্গা একদম ঠিক বিচার করছি ভাই একদম ঠিক କିଛି କହିବେନି ଆପଣ ମତେ ଯୋଉ ଘଟଣା ମୁଁ କହିପାରୁନଥିଲି ମୋ ଝିଅ ଗଙ୍ଗା ସେଇ କଥାଟା କହିଦେଲି ମୁଁ ସବୁ ସମସ୍ୟା ସମାଧାନ ସବୁ ସମସ୍ୟା শান্তি করে আমার ঘর করে চালি অসুবিধা যেମିତି ଆମ ମନ করে ଯେମିତି ବି ଗଲା ଆମେ ଚାକିରି ମିସ୍ କରିପାରୁ ଯନ୍ତ୍ରଣା ପାଉଛୁ ଆଉ ଚିତ୍କାର କରି କହୁଛୁ ଆମେ ବଞ୍ଚିବା କେମିତି ବଞ୍ଚିବା ବହୁତ ଦୁଷ୍ଟ ପଡ଼ିଲା ବୋଲି ଆପଣ ଆପଣଙ୍କ ପୁଅକୁ ପର କରିଦେଉଛନ୍ତି ନା ବାପା କିନ୍ତୁ ପୁଅ ପରା ଆଖିର ମଣି ହାତର ମଣି ତତେ କିନ୍ତୁ ଆଜିର ବିଚାରକୁ ମାନିବାକୁ ପଡ଼ିବ ଭାଇ ମୋ ବାପାଙ୍କ ସହିତ କଥା ହଉଛି କାହିଁକି ନା ବାପା ହଉଛନ୍ତି ଆମ ମୁରବୀ କିନ୍ତୁ ଗଙ୍ଗା ଏ ଘର ବିଚାରପତି ମୁଁ ସେ ଭିତରକୁ ମାନିବିନି କିଏ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି ତୁ ଯିବୁ ତୁ ଘର ନଗଲେ ତତେ ପିଟି ପିଟି ଘର ବାହାର ଛାଡ଼ି ମତେ ପିଟି ମାରି ଦେବି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ଏଇ ଘରେ ରହିବି ମୁଁ କଣ କରିବି ବଡ଼ ଭାଇ ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ ଏ ଘର ଛାଡ଼ି କୁଆଡ଼େ ଯିବିନି ବାବା ତୁ ଏ ଘର ରହିବି ଆଜିର ବିଚାରକୁ ତ ମାନିବୁନି ତାହାକୁ ମାରିବିନି ମୁଁ ତାହେଲେ ତୁ ମୋ ମଲା ମୁହଁ ଦେଖିବୁ ତୁ ବି ମୋ ମନ ଆଉ ଦେଖିବୁ ମୋ ମୁହଁରେ ନିଆଁ ଦେଇ କୋଡ଼ି ମୁଠାଏ ପାଉଁଶ କରିଦିଏ ଭାଇ କେମିତି ମଦ ରାସ୍ତା ଆରେ ଭିତ ମାରି କରିଦେବି ଆମେ ବହୁତ ଶାନ୍ତିରେ ରହିବୁ ହଁ ଭାଇ ତୁ ସେଠି ଖୁସି ରହିବୁ ଶାନ୍ତିରେ ରହିବୁ ତୁ ସେଠି ଏମିତି ପରିଚୟ ନଥିବ କି ମାନ ବିବାଦ ନଥିବ
ବିଷୟରେ ଚିନ୍ତା କରିବାକୁ ତମେ ମାନେ କିଏ? ମୁଁ ପଚାରୁଛି କିଏ ତମେ ମାନେ? କଣ କରି ବଡ଼ ଭାଇ ଆମେ ମାନେ ସବୁ କିଏ ତୁ କଣ ମତେ ଜାଣିଲୁ ଉପରେ ତ ଭଉଣୀ ଗଙ୍ଗା ଝିଅଟାକୁ ମୁଁ ଚିହ୍ନିନି କିନ୍ତୁ କୋହକୁ ମୁଁ ବୁଝିବାକୁ ଚାହୁଁନି। କଣ ହେଲା ଭାଇ ତୁ ମତେ ବି ଚିହ୍ନି ପାରିଲୁ? ଆରେ ମୁଁ ତ ସାନ ଭାଇ ଆକାଶ। ଆରେ ଆକାଶକୁ ମୁଁ ମନ କରିସାରିଛି ଆଉ ଶପଥ କରିଛି ସେ ଲୋଭିତ ଆକାଶକୁ ମୁଁ ଆଉ କେବେ ବି ଦେଖିବିନି। ଆଉ ମତେ କି ସମ୍ପର୍କ ଅଛି ଆପଣଙ୍କର ମୋ ସହିତ? এই ଟିକିଏ ପୂର୍ବରୁ ଆପଣ ପରା ମୋ ସହିତ ସବୁ ସମ୍ପର୍କକୁ କାଟି ଦେଇଛନ୍ତି। ନିଜ ଗଛ ଏଇ ଗଛର ଡାଳକୁ କାଟି ଦେଇଛନ୍ତି। ବାପର ବଡ଼ ପୁଅ ଗପରେ ଯିବ ପରା ଯୋଉ ଗପରେ ଆକାଶର ଲୋକ ଥିବ ଗଙ୍ଗାର କୋହ ଥିବ ଆଉ ଯୋଉ ଗପକୁ ଏ ଦୁନିଆ ଲୋକ ପଢି କହୁଥିବେ ଆକାଶର ଲୁହ ଗଙ୍ଗାର କୋହ କିଛି କଥା ନାହିଁ ମୁଁ ତାକୁ ମ୍ୟାରେଜ କରିବାକୁ ଚାହୁଁଛି। ସିନ୍ଦୁର ଦେଇ ପୋଛି ଦେବାକୁ ଚାହୁଁ। କଣ କହିଲ ତମ ଭଳି ବୁଢାକୁ ବାହା ହେବି? ନା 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 ମୁଁ ବାହା ହେବି ମୋ ଡାର୍ଲିଂକୁ। ଡାର୍ଲିଂ କି ବାହା ତାର ଅଛି? ତୋର ସାର୍ଟିଫିକେଟ ଅଛି ନା? ତୋର ଡକ୍ଟର ତୋର ଲାଇସେନ୍ସ ଅଛି?
ତୁ କିଏ? ଆଜ୍ଞା ମୁଁ ଆନନ୍ଦ ଗୁଣ ଆଉ ତମେ? ମତେ ଜାଣିପାରୁନ ହଁ? ମୁଁ ତ ମନାସୁର ତିନି ଜଣ ଯାକ ସବୁ ସାର୍ଟିଫିକେଟ ଦେଖାଅ ଦେଖାଅ ସାର୍ଟିଫିକେଟ ସାରେ ତାର ସାର୍ଟିଫିକେଟ କିଛି ନାହିଁ ସାର୍ ଏ ବୁଢା ପୁରା ମୋର ନକଲି ସାର୍ ସାରେ ଇଏ ପୁରା ନକଲି ସାରେ ମୁଁ ପୁରା ନକଲି ଆପଣ ମୁଁ ଟୋକା ପୁରା ବୁଢା ନକଲି ସାରେ ତମେ ଦିଟା ବସନି ଏ ବାବା କୋ କଥା ବିଶ୍ୱାସ କର ଦିଟା କ ଡୁପ୍ଲିକେଟ ଫ୍ରଡ ଏରା ସବୁ ଔଷଧ ତିଆରି କରିଛି ହଇରାଣ କରିଛି ଲୋକମାନଙ୍କୁ ମୁଁ ବା ସତ କଥା କହୁଛି ଖେଳୁଛି ତାରି ବାନିଅନ୍ତା ପକେଇଥିଲା ସାର୍ ପଳେଇ ଏ ସାର୍ ତୁ ଏଲେ ଚୋର ହେଇନି ସାର୍ ସେ ଗଞ୍ଜାଇ ଅଫିମ ଜୟକ୍ସ ଲୋକମାନଙ୍କୁ ଦଉଛି ତୁ କଣ କରୁଛୁ ସାକୁ ଦାର କିଣି ଆଣୁଛୁ ଦୋକାନରୁ ଚିନି କାଢୁଛନ୍ତି ପାଣି ପଦଉଛି ଲୋକଙ୍କୁ ଠକୁଛି ଆଗକୁ ନାରୀ ଠକୁଛୁ ହା? মনে মনে কম সেক্স রোজগার করে কাউ সপ্লাই করছো মনে মনে কম সেক্স রোজগার করে কি তোমার কাউ সপ্লাই করছো মনে মনে ସେ ଗହନ ବର୍ଣ୍ଣର ପାଠ ସେ କଥା ତମେ ନ ଜାଣିବା ଭଲ ଯଦି ଜାଣିବ ନା ତମେ ଯଦି ଏକଥା ଜାଣିଦେବ ବୋମା ଫୁଟିବ ଆଉ ବୋମା ଫୁଟିଲେ ତମ ଅବସ୍ଥା କଣ ହବ ବାପା କେହି କହିପାରିବେ শুনুন সে কি পুলিশ ইন্সপেক্টর মাধবী পন্না ମୁଁ ଜାଣି ସାରିଲିଣି ମୁଁ ଜାଣି ସାରିଲି ସେ କିଏ ଜାଣିପାରୁନୁ ପୁରୁଣା କଳାକାର ଯଦୁ ପଣ୍ଡା ତାର ଦ୍ୱିତୀୟ ସ୍ତ୍ରୀ ମାଧବୀ ପଣ୍ଡା ପାଉଡର ମାରି ଚାଲିଯାଇଛି ଅଭିନୟ ଆଉ କେହି ମିଳିଲେନି ଆମର ଦି ଜଣ ଟଙ୍କା କରି ଚାଲିଯାଇଛି ডাক্তাইলো অসম সপ্তাহ দিয়ে কাহিনী চুবিনা নয় এরা কোন কাই ডাক্তাই যাও মানুষ হবে আমরা কোন করছি আমরা কিছু আনিছু সার কইবে কাহিনী চুবিনা এরা কোন সব বাবা ক্রাইম ক্রিমিনাল তো জানিব নাই নাই বাবা কিছু জানিব নাই বাবা তো পেউছ শহরে মারো নকলি ডক্টর ଆମେ ମଣିଷଟି ডাক্তারকে গরু গাই পিটিলা ভଳିଆ କପିଟୁଛ ଦଣ୍ଡାରେ କଉର ଯଦି ମହିଷି ଚରୁଛ ସେମିତି ବାଡ଼ ନଥିବ ତମେ ଡାକ୍ତାରକି କେମିତି ବାଡ଼ଉଛ এসপি অঞ্জন সামন্তরায় ବିଶ୍ୱାସ ନାହିଁ ভলরে মানি যাও ଆ ମରାମରି କରନି ଆମେ କେସକୁ ତମେ ଦମନ କର ମୁଁ ତମକୁ ସାହାଯ୍ୟ କରିବି ইন্সপেক্টর দুইটা করে হাজতটা করে দিও স্যার অফিসার দুইটাকে ছাড়িয়ে দিও
ତୁମୁ ଖେଳଟା ତିନି ପ୍ରକାର ହେଲା ମୋ ହାତ ଏଠି କେତେ ବାଟ ପୁରା ମାହାଲା ମାଙ୍ଗା କ'ଣ କଥାରେ ପୋଲିସ ଶାସନକୁ ଆରେଷ୍ଟ କରିବ ମନ୍ତ୍ରୀ ଏମଏଲଏ ବଡ଼ ବଡ଼ ଅଫିସର ଫୋନ କରି କହିବେ ସେମାନେ ଆମ ଲୋକ ସେମାନଙ୍କୁ ଛାଡ଼ି ଦିଅ ତା ଛଡ଼ା ସେମାନଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରୁଫ୍ ମଧ୍ୟ ଆମ ପାଖରେ ନାହିଁ ଅଫିସର ୟେସ୍ ଚାଲିବି ଅଫିସର ଆରୁ ନା ମୋ ମାମୁଁକୁ ମୁଁ ସନ୍ଦେହ କରିବି ମୋ ମାମୁଁକୁ ମୁଁ ଆସିବି ମାମୁଁ ହଉଛନ୍ତି ମୋ ପାଇଁ କର୍ମ ମାମୁଁ ହଉଛନ୍ତି ମୋ ପାଇଁ କର୍ମ ମାମୁଁ ମୋ ଜୀବନରେ ସବୁ କିଛି ଅଫିସର ଡୋଣ୍ଟ ସସ୍ପେକ୍ଟ ହିମ୍ ମୁଁ କଣ କହୁଥିଲି କି ସାର୍ ଆପଣଙ୍କ ଡାଡିଙ୍କ ବଡ କେସ୍ ରିଓପନ୍ କରନ୍ତୁ ସାର୍ ଏତିକି ମୁଁ ଦେଖୁଛି ଆସୁନି ସାର୍ ଦେଶର କୋଉଠି ନା କୋଉଠି ସଂଘର୍ଷ ହଉଛି ଝିଅମାନଙ୍କୁ ଫ୍ରିକ୍ୱେଣ୍ଟଲି ଅପହରଣ କରାଯାଉଛି এই সময়ে অফিসর মতে কৌশি ডার্ক কেস को রিওপন করি ওকে আই উইল ডু ইট और डार्क केस को और রিওপন করি ଭାରି ମିଠା ଲାଗୁଛି ବାପା ବାପା ମତେ କାହିଁ ନିଗନ୍ଧ ଲାଗୁଛି ଭୋକ ଶୋଇ ନ ପାରି ତ ଭାଇ ବିଷ ଫଳ ଗୁଡାକ ଖାଇ ଦେଇଛି ଚାଲି ଚାଲ तो भाई क्षेत्र स्मरण होगा सोचने को नहीं देखती तो भाई मोरी वाला ଗଙ୍ଗା ଏ ଗଙ୍ଗା ତୁ ଏଇଠି ଖେଳୁଛୁ ମୁଁ ୟାର ସାଡେ ଖୋଜିକି ଏତେ ବଡ଼ ପାଟିଟା କିନ୍ତୁ ଶୁଭୁନି ସେ ରୋଷେଇ କରିଦେଲୁ ଚାକିରି ହେଲେ ବାପା ଭାଇ କିଛି ଖାଇନାହାନ୍ତି ମତେ ବହୁତ ଜୋର ଭୋକ କଲେ ଯା ସେ ରୋଷେଇ କରିଦେଲୁ ଆଉ ଯାଉନି କ'ଣ ପ୍ରଶାନ୍ତ ଦିଦି ତଳେ ଶୋଇଛି ତୁ ଚୁପଚାପ ଠିଆ ହେଇଛୁ ବାପା ବି ଚୁପଚାପ ଠିଆ ହେଇଛି ଆରେ କ'ଣ ହେଇଛି କହୁନୁ କଣ ହବ ତ ସାନ ଭାଇ ଭୋକ ଶୋଇ ନ ପାରି ବିଷ ଫଳ ଗୁଡାକ ଖାଇ ଦେଇଛି ବିଷ ଫଳ ଖାଇ କେମିତି ମରି ଯାଉଛି ଦେଖେ ବିଷଫଳ ଖାଇ ଆଜି ମରିଥାନ୍ତି କେବେ ସେ ମରିବ ଶୋଇପାରିବନି ମୋର ସବୁଠୁ ଶୋଇପାରିବନି ତା ସବୁଠୁ ମୋ କାନ୍ଧରେ ମୁଁ ମଶାଇ କରିବି ବାପ ହରି ତା ଘରେ ମୁଁ ନିଆଁ ଦେବି ତା ପାଇଁ ମୁଁ କିଆ ଧରିବି ଉଠ ଉଠ ପ୍ରଶାନ୍ତ ଆରେ ଉଠ Ah
ସୁରେଶ ମୋର ଉଠିପାରିବା ବଡ଼ ପୁଅ ତାକୁ ଛାଡ଼ି ମୁଁ କେବେ ବଞ୍ଚିପାରିବିନି ଅଧିଆ ପୁଅ ସେ ମୋ ଛାତିର କଲିଜା ତାକୁ ଛାଡ଼ି ମୁଁ ବି ବଞ୍ଚିପାରିବିନି ଆଉ ମୋ ଝିଅ ଗଙ୍ଗା ସେ ପୁରା ମୋର ଆଖିର ଜ୍ୟୋତି ତାକୁ ଛାଡ଼ି ମୁଁ ବଞ୍ଚିବି ସାନ ପୁଅଟା ପାଗଳଟା ମରି ଯାଇଛି ଭଲ ହେଇଛି ମରି ଯାଇଛି ବହୁତ ଭଲ ହେଇଛି ସେ ଯାହା ଜୀବନ ଖୋଜିବ କାହିଁକି ବି ସନ୍ଦେହ ବଞ୍ଚିବା
ତୁ ମୋ ଅସୁଖକୁ ବଞ୍ଚେଇ ଦେ ମୋ ଗେଲକୁ ବଞ୍ଚେଇ ଦେ ତୁ ସାଙ୍ଗ ଯମୁନା ଏ ଘରର ବଡ଼ ବୋହୂ ଆଉ ଏସି ସାର୍ଥ ଏନେ ଏ କ୍ଷୀର ଟିକେ ପିଇଦେ ଶୀଘ୍ର ଆଉ ଗାଧୋଇ ଟିକେ ଭଲ ନେ ବାହା ସାଙ୍ଗ ବାହା ଭଲ ଡିସିସନ୍ ନେଇଛୁ ତୁ ମୋ ଆକାଶ ଭାଇକି ଭୁଲି ଯାଇ ଭଲ କରିଛୁ ତୁ ଆରେ ତାକୁ ବାହାରେ ପାଇଥାଇବା କ'ଣ ଖାଲି ଦୁଃଖ ଯନ୍ତ୍ରଣା ହାହତାଶ ଏଠି ଏଠି ଆଲିସାନ ମଙ୍ଗଳା ଏସି ଗାଡ଼ି ଟଙ୍କା ସୁନା ରୂପା ପୁଣି ତା ସାଙ୍ଗକୁ ଏସପି ସାହେବଙ୍କ ସ୍ତ୍ରୀ ଭଲ କରିଛୁ ସାଙ୍ଗ ମୋ ଭାଇକି ଭୁଲି ଯାଇ ତୁ ବହୁତ ଭଲ କରିଛୁ କାଲି କହ ମାର ମାର ତୋ ମନକୁ ଯାହା ଅଛି ତାହା କହି ଯା ହେଲେ ତୋ ମନକୁ ବଞ୍ଚେଇ ଦେ ମୋ ସୁଖକୁ ପ୍ରତିଦିନ ପ୍ରତି ରାତିରେ ଅଶୋକ ତତେ ହିଁ ଶୁଣୁଛନ୍ତି ତତେ ହିଁ ସେ ଶୁଣୁଛନ୍ତି ଗଙ୍ଗା କାହିଁକି ତମେ ମୋ ସୁଖ ଦଉଛ କାହିଁକି ତମେ ମୋ ଫୋନ ଉଠଉନ କାହିଁକି ତମେ ମତେ ଫୋନ କରୁନ ତାଙ୍କର ଏଇ ପାଟି ଶୁଣି ମୁଁ ତାଙ୍କ ରୁମ୍ ପାଖକୁ ଦୌଡ଼ି ଯାଏ ଆଉ ଯାଇ ଦେଖେ ଅଶୋକ ପେଟେ ମଦ ପିଇ ଭୋ ଭୋ ହୋଇ କାନ୍ଦୁଥାନ୍ତି ତାଙ୍କ କାନ୍ଦ ଦେଖି ମୁଁ ଜମା ସହିପାରେନି କି ତାଙ୍କ ସ୍ତ୍ରୀ କିଛି କରିପାରେନି ନାଇଁ ନାଇଁ ଭାଉଜ ମୋ କାମ କେବେ ବି ତାଙ୍କ ପାଖରେ ପହଞ୍ଚି ପାରିନି ତମେ ଜାଣିଛ ଭାଉଜ ଆଜି ଯଦି ଆଉ ଟିକେ ଡେରି ହେଇଥାନ୍ତା ତାହେଲେ ତମେ ତମ ବେଷ୍ଟ ଫ୍ରେଣ୍ଡକୁ ସବୁଦିନ ପାଇଁ ହରେଇ ଦେଇଥାନ୍ତା ମୁଁ ମୋ ଜୀବନକୁ ହରେଇ ଦେଇ ସବୁଦିନ ପାଇଁ ଜିଅନ୍ତା ସବ ହେଇଯାଇଥାନ୍ତି ତମେ ବୁଝିଲ କାହିଁକି କାହିଁକି ମତେ ବୁଝିବା ପାଇଁ ଚେଷ୍ଟା କରୁନ ମୋର ଏ ଅବସ୍ଥା ଉଡିଏ ଦେଖ ତମେ ବଡ଼ କଣ ମତେ ବିଶ୍ୱାସ କରିପାରୁନ ମତେ ଭରସା କରିପାରୁନ ଆସିବେ ଅପେକ୍ଷା କର ଏବେ ଏଇଠି ମୁଁ ତମକୁ ବିଶ୍ୱାସ ଓ ଭରସାର ପରୀକ୍ଷା ଦେବି ୟେସ୍ मम्मी बहू it's okay मम्मी आसु अरे it's okay କଠୋର ମାରିବା ଏ ଝିଅ ହଉଛି ଗଙ୍ଗା ଯାହାକୁ ମୁଁ ଭଲ ପାଏ ଅବା ମୁଁ ତାକୁ ବିବାହ କରିଛି ସିଏ ହଉଛି ଘରର ବୋହୂ ଅଶୋକ ତୁ ଭୁଲ କରିଛୁ ଅବା एकदम ଭୁଲ କରିଛୁ ତୁ ଆରେ ଏମିତି ଗୋଟେ କାମ କରିବା ପୂର୍ବରୁ ତୋର ଚିନ୍ତା କରିବା ଥିଲା ତୁ କାହା ପୁଅ କୋଉ ବଂଶର ପୁଅ ତୋ ବଂଶ ପରମ୍ପରା କ'ଣ ତା ଅଭିଜାତ୍ୟ କ'ଣ ତାକୁ ଭଲ ପାଏ ଗଙ୍ଗା ବିନା ମୁଁ ବଞ୍ଚି ପାରିବି ଆସୁ ପ୍ରେମ ଭଲ ପାଇବା ପ୍ରତିଶ୍ରୁତିକୁ ଏ ବଂଶ କେବେ ବି ସମାନ ଦିଏନି କି କେବେ ବି ଗ୍ରହଣ କରେନି ଏ ବଂଶ କେବଳ ଦେଖେ ଝିଅର ବଂଶ ପରିଚୟ ଆଉ ଏ ବଂଶ କେବଳ ଦେଖେ ଝିଅର ଯୋଗ୍ୟତାକୁ ଆଉ ଏ ବଂଶ କେବଳ ଦେଖେ ଝିଅର ସୁନ୍ଦର ଚେହେରା ଏମିତି ଗୋଟେ ଅଧପରା ଝିଅକୁ ଏ ବଂଶ କେବେ ବି ବହୁର ସ୍ୱୀକୃତି ଦେଇନି କେବେ ବି ନୁହଁ अशोक ताଙ୍କ ମତ ଶୀଘ୍ର ହଁ No, never. Okay, my God, my baby. ଡ୍ୟାଡି We are not going to jail. Can we go to the boy, baby? ଡ୍ୟାଡି ମୁଁ ଜାଣେ ସୋ ତୁ ଏବେ କହିବୁ ଏ ଝିଅକୁ ମୁଁ ଭଲ ପାଉଛି ଏ ଝିଅ ବିନା ମୁଁ ବଞ୍ଚି ପାରିବିନି ଏ ଝିଅ ମୋ ଜୀବନ ହଁ ଡ୍ୟାଡି ହଁ ଗଙ୍ଗାକୁ ଜୀବନ ଠାରୁ ମୁଁ ବେଶୀ ଭଲ ପାଏ ଗଙ୍ଗା ବିନା ମୁଁ ବଞ୍ଚି ଡ୍ୟାଡି ଅଶୋକ ଏ ଝିଅର ଯୋଗ୍ୟତା ଅଛି ତୋ ସ୍ତ୍ରୀ ହେବା ପାଇଁ ଏ ଝିଅର କଦର୍ଯ୍ୟ ଚେହେରା କାହିଁ ମୋ ଘରର ବୋହୂ ହେଇପାରିବନି ମୁଁ କେବଳ ତାକୁ ବୋହୂର ସ୍ୱୀକୃତି ଦେଇପାରିବି ଶୁଣ ଅଶୋକ ମୁଁ ତ ଜାଣି ଚନ୍ଦ୍ରପ୍ରକାଶ ଚୌଧୁରୀ ମୁଁ ତ ମୋର ଗୌତମ ନଗର କରିଥାନ୍ତି ଯାହାକୁ ଦେଖିଲେ ସାରା ସହର ଲୋକ କହିଥାନ୍ତେ ଦେଖ ରେ ଦେଖ ଚନ୍ଦ୍ରପ୍ରକାଶ ଚୌଧୁରୀର ପୁଅ ବାହା ହଉଛି ତାଙ୍କୁ ଭଲ ପାଇବା ପାଇଁ ଚାହୁଁଛି ବହୁ ଅଶୋକ ଝିଅକୁ ନେଇ କେବେ କୋଉ ପାଟି ପିକନିକୁ ଯାଇପାରିବ କେବେ କୋଉଠି କହିପାରିବ ଯେ ମୋ ସ୍ତ୍ରୀ ବୋଲି ଗଙ୍ଗାକୁ ମୁଁ କେବେ ପର କରିପାରିବି ଅଶୋକ
ଗଙ୍ଗା ବିନା ମୁଁ ବଞ୍ଚି ପାରିବିନି ଗଙ୍ଗା ମୋ ଜୀବନ କୁହ ଜ୍ୟୋତିଷ ବିଷୟରେ ସେଦିନ ଅଶ୍ୱଦଶା ଗ୍ରହ କାଳ କହି କହି ତମେ ମୋ ପୁଅର ଚତୁର୍ଥୀ ବାହାଘରକୁ ବନ୍ଦ କରିଦେଇଥିଲ। ହେଲେ ଆଜି ଏ ବାହାଘରକୁ ଗଣନା କରି କୁହ ଏ ବାହାଘରରେ କିଛି ଅଶ୍ୱଦଶା ଗ୍ରହ କାଳ ଅଛି କି ନାହିଁ? ଏ ଝିଅକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେଇଯିବି ଆଉ ବାହାଘରର ସବୁ ବିଧି ବିଧାନକୁ ମୁଁ ଖୁବ୍ ଧୁମଧାମରେ ପାଳନ କରିବି। ଝିଅକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି କାହିଁକି ନା ମୁଁ ଆସୁକୁ ମୋ ଅମୁରାର ବହୁତ ଭଲ ପାଏ। ଆଉ ଏ ଝିଅ ଯେତେବେଳେ ମଣିଷର ଜୀବନ ହେଇସାରିଛି ତା ଜୀବନର ଜୀବନକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେଇଯିବି। ଯେତେ ଶୀଘ୍ର ବଞ୍ଚୁ ଏ ଝିଅକୁ ନେଇ ତା ବାପା ଘରେ ଛାଡ଼ି ଦେଇଯାଅ। ୟାଠୁ ସୁନ୍ଦର ଝିଅ ଠିକ କରି ମୁଁ ମୋ ପୁଅର ବାହାଘର କରିବି। ଆମେ କେହି ନେଇପାରିବେନି ଗଙ୍ଗା ଏକମାତ୍ର ମୋର କେବଳ ମୋର। ଏତେ ସାହସ ତୁ ମୋ ମୁହଁରେ ଜବାବ ଦେବୁ? ଶୁଣ ଗୋଟେ ଅଧାପଡ଼ା ଝିଅକୁ ସବୁ ପ୍ରକାର ଜଣେଇବା ମାନେ ନଥାଏ ତାକୁ ବିବାହ କରି ତା ସହିତ ଘର ସଂସାର କରିବା। ଯେତେ ଶୀଘ୍ର ବଞ୍ଚ ଝିଅକୁ ନେଇ ତା ବାପା ଘରେ ଛାଡ଼ି ଦେଇଯାଅ। ତା ହାତରେ ସିନ୍ଦୁର ଦେଇ ସାରିଛି ବୁଝିଦେ ତା ହାତରେ ଶଙ୍କା ବି ଦେଇ ସେ ସକାଳ କରିଦେ। ଏ ଚନ୍ଦ୍ରପ୍ରକାଶ ଚୌଧୁରୀ ନାରୀ ମତରେ ଶୀଘ୍ର ପଛିଦେବା ଏତେ ସହଜ ନୁହଁ। ଏ ଝିଅକୁ ଯେତେବେଳେ ମୁଁ ମୋ ବୋହୂ ବୋଲି ଭାବି ସାରିଛି ତାକୁ ମୁଁ ବନ୍ଦାପନା କରି ଘର ଭିତରକୁ ନେବି ଆଉ ବାହାଘରର ସବୁ ବିଧି ବିଧାନକୁ ମୁଁ ଖୁବ୍ ଧୁମଧାମରେ ପାଳନ କରିବି। ଏବେ ମନ ଶାନ୍ତି ହେଇଗଲାଣି ଗାଁ ଭିତର କର ମୁଁ କହିଥିଲି ନା ମୋର ପଢା ମୋ ହାତରେ କୋଉଠି ବି ସୁଖ ନାହିଁ ବୋଲି ଯାହା ଜୀବନକୁ ଯିବି କାହାକୁ ବି ମୁଁ ଶାନ୍ତିରେ ବଞ୍ଚିବା ପାଇଁ ଦେବିନି। ତେଣୁ ତମେ ମତେ ଭୁଲି ଯାଅ ନାହିଁ। ତମେ ଗାଡ଼ି ମତେ ରାଜି ତମେ ମତେ ବାହାରେ ସୁଖରେ ସଂସାର କର ନାହିଁ। ମତେ ମୋ ଭାଗ୍ୟ ଭିତରୁ ଯିବାକୁ ଦିଅ ଚୁପ୍ ଏକଦମ ଚୁପ୍। ମନ କଣ କହିଲେ ସିନା ତୁ ପ୍ରାୟ ଘର ସାନ ବୋହୂ ଠିକ ସାନ ବୋହୂର ସ୍ୱୀକୃତି ପାଇବୁ ଆଉ କିଛି କହିବା ଦରକାର ନାହିଁ। ଚୁପଚାପ ଦି ଜଣ ଠିଆ ହେଇଥା ମୁଁ ଯାଏ ବନ୍ଦାପନା ଥଳିଟା ନେଇ ଆସେ। ତମ ଦି ଜଣ ବନ୍ଦାପନା କରି ମୁଁ ଘର ଭିତରକୁ ଯାଇଯିବି ଗଜା। तुम परिष्कार काम देखी मत बहुत खुशी लगे। अच्छा कह दो बाबा तुम पारिश्रमिक मु केते देबी? 3000 टका। 3000 तुम पाइकना टांकी सफा करबे तुम 3000 टका नबो? नहीं मु तुम 4000 टका देबी। मां कहि जानि छ 3000 तुम पारिश्रमिक आ 1000 टका तुम मागी ठाकी। आगे तुम टिक अपेक्षा करो मु मो बहू डाकी दे। ए मां मो हाथ बाजू 4000 टका दे सिबो। मां आपण मागुणी उपस्थित एसपी साहेब को मारना। हाँ बाबा आ मु कोन कहते कि तुम जतले किछि दरकार पड़िबो तुम सीधा एठी चली आस हैला। अबा ए टका नि दो से टकाटा मते नुह बरं से बाबू दे दे जा ए नि बाबू टका नि दो। तू ए घरे बहु हिचु? हाँ बाबा से घर सानो बहु मो पुत्र अशोकर स्त्री बोले वो तमे कोन मो बहु काकू जाइछ? नहीं मां मु आपण बहु काकू की जाई मु तो जी प्रथम थर पे देखु कौन कोन मझे भी तो आज मते प्रथम थर पे देखुछु एबे निचो के कहछु अपा यो जो मझे हमें मो छिया हां एडी बेने काम करछु तो से मते चिन्हनी बोली मना करछु।
ଘରେ ବାହା ହେଇ ଏ ଘରେ ବୋହୁ ଦେଇ ଅଛନ୍ତି ତୋର ଏ ଭାଇଟା ଜାଣିପାର ତାଙ୍କ ଭାଇକୁ ତୁ କେମିତି ବଞ୍ଚେଇ ମାରି ଦେଇଛୁ ତୋ ଭାଇ ନାଇଁ କଣ ନାଇଁ କଥାଟା ଠିକ ସେ ନୁହଁ କଥାଟା ହଉଛି या फिर तू तो बचा भाई ମୁଁ ଏଥିରେ ବହୁ ହିଁ କ'ଣ କିଛି ଭୁଲ କରିଛି ବଚା ଭାଇ ତୁ ଶୁଣିଲେ ଖୁସି ହବ ମୁଁ କ'ଣ ମୋ ଡାକ୍ତର ବାବୁକୁ ମାରିଛି ତୁ ଏତେ ଖୁସି ନୁହଁ ବହୁତ ଖୁସି ମୋତେ ନଚଳି ନଚଳି ବହୁତ କଥା କହୁଛୁ ସେଥିପାଇଁ ତୁ ମୋତେ କ୍ଷମା କର ବଚା ଭାଇ ମୁଁ ଭଗବାନଙ୍କୁ ଡାକୁଛି ତୁ ଏଇଠି ସୁଖ ଶାନ୍ତିରେ ଘର ସୁବିଧା ଭଲରେ ରହ ଖୁସିରେ ମା ତାର ମାସିଛି ମୁଁ ମରିଯିବି ପଛେ ସେ ପଶଟା ମୁଁ କେବେ ବି ଦେବିନି तो खेल सरी जाइए वर्षा मामा तो गला साम्राज्य को ध्वंस करने पाई वो पुलिस माइक तो घर चारिपटे खेल अछि आज एसपी जो कहा तो यार एसपी जो हां अरे तो पाठ सका पड़े एसपी चाकरी देई छी मो हां तू को समझ नष्ट नहीं कौन उपाय दवा କ'ଣ ଭାବିଛନ୍ତି ଭାଇ ଆପଣଙ୍କୁ ଆଇନ ଆଶ୍ରୟ ଦେବେ ଆପଣ ଏଠି କଳା ସଂଘ ବଢ଼େଇ ଚାଲିବେ या भीतर पूरी तो कोई मस्ते छोटा मारे वाला को बोलुनी हां अरे तू मोर रक्तରୁ ଜନ୍ମ ହେଇଛି वाह मानि गले को तम समस्त को मानि गली समस्त मिश्री ମୋ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରୁଛୁ आइए जाओ ବନ୍ଧୁକ ଜଳକୁ କଥା ଧର ଚିପି ଦେ ବନ୍ଧୁକ तो मामा को इधर पास दे दो तो मामा को कहो पास दो का वो फोटो मार दे बाबा से अपन को पुओ हां बुझाला वो पुओ कौन सो हां मगर पुओ छियो स्त्री माने किसी न था या माता बस कर बता दो बोले सितारा पर को फेंक दे ए मामा पास दे दागाला का पुत्र का मार दे पुत्र बोटा भी दबाई थी पास दे 我上面的狐狸龙在这里，这没人这。 नहीं नहीं भाई କାଇଁ ନାହିଁ ମୁଁ ଆଉ ବଞ୍ଚିବିନି ଆରେ ତୁ ଯାଅ ଗଙ୍ଗା ଏହି ଗଙ୍ଗା ତମେ ମତେ ଶୀଘ୍ର ଦୁଃଖ ଚକ୍ରାନ୍ତ ସହିର ପାରି ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲି ତମେ ମତେ କହିବାକୁ ନାହିଁ ତମ ସାଥିରେ ନେଇ ଆସିଲ ତମ ଜୀବନ ସାଥୀ କହିନେଲ ହେଲେ 2 ଦିନ ପାଇଁ ମୁଁ ତମ ହାତ ଧରି ବାଟ ଚାଲିଛି କି ନାହିଁ ଆଜି ମୋ ହାତ ଛାଡ଼ି ଚାଲିପାର ଏବେ ଏ ଦୁନିଆ କହିବ এই ঝিওটা বাঘ হবো তার স্বামী মুন্ড খাইলা বলি এই ঝিওটা একটা অলক্ষণীকে কোটা অপমানিকে নেবো অবশ্য যদি হো আসল মহাতুর সক্ষা পাইকে মমতা শীঘ্র বাঁচে মতো বিধবা করে নিয়ন্ত আসল সাগর আমি চেয়েছো করো যাও
ଗୋଟେ ଧଳା ଶାଢ଼ୀ ନେଇ ଆ ତୋ ସାଙ୍ଗ ପରା ବିଧବା ହବ ହେଇଯିବ ଧଳା ଶାଢ଼ୀ ନେ ପାରିବିନି ସାଙ୍ଗ ମୁଁ ପାରିବିନି ଆଜି ବୋଲି ସାବିତ୍ରୀ କରା ଦିନରେ ମୋ ସୌକା ଶାଢ଼ୀ ଚିତ୍ର ପିନ୍ଧି ସାବିତ୍ରୀ କଥା କଟିବା ବେଳେ ମୋ ସାଙ୍ଗ ହାତର ସକା ଭାଙ୍ଗିଯିବ ଟମାଟର ସିନ୍ଦୁର ଲିପିଯିବ ଆଉ ସେ ଧଳା ଶାଢ଼ୀ ନା ମୁଁ ତତେ କହିବିନି ପାରିବିନି ସାଙ୍ଗ ମୁଁ ପାରିବିନି କାହିଁକି ପାରିବନି ତୁ ଏଇ ତୁ ରହୁଛୁ ମୋ ବେଷ୍ଟ ଫ୍ରେଣ୍ଡ ନା ତୁ रे साको तू को मोबाइल नहीं कर पाई बोली बात सौका भांगी दे वो बता से काम अच्छे तो मुझे वीडियो सजाई दे साको अरे ओहो होती को चलो चलो बोली पिगला दुनिया